गुड मॉर्निंग नमस्कार मु केपी करूछु वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डी बी कहूछु वेरी गुड मॉर्निंग ओडिसी नृत्य को आमे समस्त भलो पाइथौ ओडिसी नृत्य को सेमति पिला बेलु से भलो पाइथले एवं भलो पाउ पाउ जे इते जोर भलो पाइबे बोली से कथा भूत हे परिवार जान नथले किंतु ता भितरे इते जोर बुडीले से नृत्य को से विदेश रे मध्ये पहुचेले एवं विदेश रे से सेठी एक अनुष्ठान माध्यम रे तार प्रचार प्रसार मध्ये दीर्घ वर्ष धरी करि चली छथि गोटे टाइम थिला जेतेबेले बापा माँ बा पेरेंट्स माने भावुथिले मो पिला जहाँ करुछि करु किंतु डॉक्टर हवा जरूरी इंजीनियर हवा जरूरी बा बैंक रे चाकरी करबा जरूरी बा गोटे गवर्नमेंट जॉब हवा जरूरी किंतु आजिकाली पिला माने निजर करियर को डांस रे नै पारुछंती एवं ये एमिति जणे गुरु जहाँ तत्वावधान में अनेक पिला बाहर एंड आज से वेल एस्टाब्लीश्ड अच्छा सो कौटि ना कौटि या करियर भाव में चूज कर पारिबा किछि एमिति गुरु मानक पाई बिल्कुल ए गुरु माने होछंती जणे जणे उदाहरण जे आम को आग को नहीं थांती एवं गुरु सबुबले गुरु हे थांती एमती जणे गुरु जे कि सबुबले आलोक देखांती सेथिपाई बापा मा ना देथिले ज्योति जो ज्योतिर किरण भितर से समस्त को हजि देछंती प्रत्येक जीवन कथा पिला बेलु ठुनै आज जीवन कथा पर्यंत समस्त कथा आलोचना करबा सीधा सळक भावे आपण माने मध्य प्रश्न करि परिबे से रुहंती 1993 मसीहारु यूएसए रे एवं परवर्ती समय रे से ओडिसा रो ओडिसी नृत्य को सेठी मध्ये प्रचार प्रसार करछंती सो यूएसए आई एम मेरे दोस्त दोस्त को सलाम करो चलो सलाम करिबा गुड मॉर्निंग कहिबा एवं ब्रेकफास्ट टेबल रे हम ब्रेकफास्ट बाढीबा एवं अनेक कथा ताको सहित होबा जोथरे रहिबो ब्रेकफास्ट रे स्पाइसी टिके मीठा टिके खटा सब अनुभूति ताको सब अनुभूति रो ब्रेकफास्ट हम खाइबा ताको ठर आसन स्वागत करिबा आज हम सहित अछंती यूएसए रो आस्तिबा ओडिसी नृत्य गुरु ज्योति राउत महोदय नमस्कार मैडम नमस्कार केमती अछंती मैडम एकदम खुशी बहुत बढ़िया सो डांस करले करले ही खुशी मिले ना डांस को छड़ी के आउ को जिंस करले ज्योति मैडम को खुशी लागे अरे वाह बढ़िया क्वेश्चन प्रथमे सब दर्शक मान को नमस्कार गुड मॉर्निंग आ नववर्ष रो शुभेच्छा वेरी वेरी प्रोडक्टिव पीसफुल हैप्पी न्यू ईयर टू यू ऑल मे गॉड ब्लेस यू विथ अ लॉट ऑफ अचीवमेंट्स गुड अचीवमेंट्स व्हिच मेक्स यू हैप्पी फ्रॉम इनसाइड आउट क्या बात है एंड द क्वेश्चन दैट इफ इट मेक्स मी हैप्पी when I dance or it generally makes me happy to tara uttar hela je happiness ta is a feeling is a condition e jo nacho gito patho eura hochi gote madhyama au ko mane patho padi ki khushi honti ko mane gito gai ki khushi honti ko mane kichi nokari khushi honti kichi nokari bi khushi honti how bindas how nice is that to mote nacho ta muluru mor ta sangre connection so dance is my love माई पैशन माई डिवोशन तो नृत्य मते बहुत खुशी दे था जदि मु नृत्य करे कि कोरियोग्राफी करे कि नृत्य भावे जेको जिन देखले मते कहीं मूवमेंट देखा जाए आई सी मूवमेंट इन द वर्ल्ड ओके मैडम ये जो यूएसए कनेक्शन 93 रु अपन को माने बाय चांस और बाय प्रेशर रे अपन यूएसए करे ना एटा होची मोर गोटे स्टूडेंट आसीथिला से कला अमर सेती ओडिसी नाही आपण आसंतु से मो पाखरे 6 मास 8 मास रही कि नाच सिखि विदेशी विदेशी छात्री ओके तो बट एबे तो बहुत टीचर्स माने जाउ छथि यूएस को आई एम टॉकिंग अबाउट 26 इयर्स अगो आई एम ओल्ड लेडी बाय द वे बट डजंट लुक लाइक थैंक यू तो एनीवे तो सेतळ मु गली विदेश को जे ओडिसी नाच सिठि नाही कहिलारु जणे जदी आपणकर कल्चर को आपणकर एठिकार संस्कृति को सेठि नाही आपण को किए अनुरोध करछंती आसिक आमको टे आप कल्चर देखात जगन्नाथ को देखा ऑब्वियसली यू विल फील ओब्लाइज एंड ऑनर्ड एंड ऑल्सो रिस्पॉन्सिबल टू डू इट 26 इयर्स आगो को आपण जदि कहउछन सेतळे नाच को एते प्राधान्य दोउ नथिले नाच कले कुहा जाउतला के कोन एटा गुटी ठीक अछि जा करछ कोन साइड साइड रे गुटी ये थिला वर्तमान समय करियर रे एते रिस्पेक्टेड ये रे नजर रे देखु न थिला काहे कि ना से नाच एबे भी अछंती एठी कौन इवेन यूएसए रे भी आमर इंडियन पेरेंट्स माने कि चाइनीज आमर जो एशियन आमर जो एशियन कंट्री रो हां जो पेरेंट्स माने से माने एबे भी कला को मेन स्ट्रीम प्रोफेशन करिया पे मेन सब्जेक्ट करिया पे पिलन को से माने प्रोत्साहित कर दिनी काहेकि ना यू हैव टू बी रियली रियली गुड टू आई मीन यू नो यू हैव टू बी रियली रियली गुड टू बी रिस्पेक्टेड एंड टू राइज अबव एंड मेक ए गुड लिविंग एंड गुड लाइफ जे कोन के घर बंगला गाड़ी दरकार नहीं घर बंगला नहीं बट इफ यू आर लाइक घर बंगला गाड़ी तो आपे आसी जीवो मो बापा कोई दिले प्रत्येक पेरेंट्स माने से भावंदी कि घर बंगला गाड़ी गोटे कैट साइज बड़ा होतवा दरकार काही भावंदी ना से चाहंती जे सिक्योर रहू फ्यूचर हां
जदि घर बंगला गाड़ी अच्छी ताहले ताको खाइबार अच्छी माय किड इज कंफर्टेबल एंड सेट तापरे से हैप्पीनेस को परस्यू करि परिबो एटलीस्ट देयर इज अ वे टू परस्यू हैप्पीनेस बट इफ यू आर थिंकिंग अबाउट फूड व्हाट इज गोइंग टू बी ऑन योर टेबल दिस इवनिंग दिस लंच तो नेक्स्ट समर आसले नेक्स्ट विंटर आसले हाउ विल बी माय रूफ then you cannot pursue about what is happiness you're always thinking about means to survive to sethi pe ka bapa ma bhavanti je mo pilaro jodi means thik achi jodi she is comfortably living in the world then the person can think about inner happiness inner health inner everything बिकज ये बहुत लोग देखे आपण आखिटा ठीक देखा जाऊ डॉक्टर कहीं देखुना चलची तो आपंकर कहीं एमती हूँ आप थरली चेक फिजिकल कहीं करूना ब्लड टेस्ट हाँ तो अच्छे देखा लाइक दिस् आम से बर्ष को थे कराया पड़ो एंटायर बॉडी चेक जस्ट किसी हम तापर भी हुए बॉडी हम निश्चित कितु तुम्हें कथा आम भाभीपर जदि आम खाइबा रूफ कना रोटी कपड़ा और मकान रेडी अच्छी तबे ही भाभी बरिया मैडम पिला बळे कोडी बिती थिला आपनकर मु एक्चुअली जोडा रे जन्म अच्छा पहाड़ नाली एरिया झरना पहाड़ मोर सांग माने चढ़ै थिले मो सांग माने गछ थिले आउ माने नाली आयरन ओर ऑफ कोर्स नाली माटी आई रियली हैव ग्रोन अप विद द अर्थ विद द लग्जरी ऑफ नेचर जोटे के आजकल छुआ माने दे कैन नॉट कनेक्ट महिरे आउ YouTube जो गेम फोन जो हेलानी जो जो हेलानी एते इजी एक्सेस टू नेट एंड एवरीथिंग मु भाबू जी बहुत डिस्कनेक्ट आमे हेई के जाऊ छु सब समस्त मानिया पे बत बट इट एसेंशियल पार्ट भी आमे तको मना भी कर परबानी डिनर भी कर परबानी बट इट्स लाइक कॉफी इज गुड बट एज़ फार इज वन कप और टू कप्स इज गुड If I'm gonna more have, than four exactly, cup is bad. Then like that. So we don't know where to stop. What कौन हो ची ना? अमर जो नुआ जिन्सो गुड़ा का बहुत fast आ सोची, but we are not educated how to handle it, how to handle the freedom, how to handle these new age things. It has to be properly, simultaneously has to be educated. ताहले अमर जो freedom है मैं पाऊँ चु, अमर जो rights को राम को जो नुआ world introduced करा जाऊँ ची, आमे how to handle आमे जानूँ। तो गोटे बंधु को धरे देबा ताको हाउ टू सेफली यूज हमें कहबानी डेफिनेटली देयर गोइंग टू बी एक्सीडेंट एंड एटा मु कहबी खाली पिला मान को नहीं पेरेंट्स मान को भी से बिसे एक्जेक्टली पेरेंट्स आगो बुझिया दरकार जे आमो झियो जेतु से झियो जींस पिंदु चिक जाउची तार रिक्वायरमेंट ऑल कसे गाड़ी चलाउची से को काम से करूची ता पे सेट नेसेसरी बट फॉर मी इट माइट बी समथिंग एल्स राइट तो पेरेंट्स भी बुझुनांती होल सिविलाइजेशन नीड्स टू स्टेप अप टू कोऑपरेट विथ द न्यू technology new way of living so eta jete bale seithi bujheba ko padthila us re mane what odyssey kemiti kon sahaja hitila i have to go back mane amote pochwa jiba padla kon na city mu ruhe silicon valley re jothi computer ro hub main computer main hub seithi mu ruhe to samaste hardware drive software software engineer hardware engineer doctors so techno savvy person exactly to tanko mind से सेमती पाठ पढ़ी सेमती अचीव करछंती बोली अमेरिका रे सब क्रीम लोक माने अछंती जाकिर हुसैन जी अछंती अमर सेठी सचदेव जी थिले अमर सेठी चित्रेश दास जी थिले तो जो माने क्रीम जो माने ऑलरेडी हाईली अक्लेम्ड एंड अचीव्ड से लोक माने यूएस रे तिष्ठी पारंती बोली यू कैन नॉट सर्वाइव देयर बिकॉज़ ओके हमें यूएस क्वालिटी सो हाई हमें यूएस कथा पूर्व अबे जोड़ा रे थिले आपण आज्ञा मु जोड़ा रे पूरा थिली आज्ञा केते भाई बोली केते जोड आमर होचन चारी भणी मो गोटे भणी भी आसी छी ता ना होची किरण अच्छा आप माने जो आपण ज्योति से किरण अन्य भणी माने कना आमर फर्स्ट भणी चांद जे मून चांद तारा नेक्स्ट ज्योति मु किरण भणी चांद तारा ज्योति किरण सूर्य चंद्र तारा सब घर भीतर एक्जेक्टली सो वी हैव टू ब्रिंग ब्राइटनेस एंड हैप्पीनेस एंड गुड लाइट अच्छा ई जन चंद्र तारा ई सब भीतर केबे झगड़ा आइ छी not really because it bahut unique amo bhoni man ko bitre bahut unique to tabe ketal chot chot samay to hei chot chot mane jhogda to heni jodi kaha kotha ke mane bhalo lagila nahi to dhorantu are jana muh phuli hoso tarantu mo bhoni ma tara monani se jodi koyba are mate kiran emti koyla emti bhalo lagila ni onka lagila ni then I will console her console the little one too to amo bitre somehow bahut bhalo bonding bhalo
अंडरस्टैंडिंग अच्छे कहीं आम भितर एनवीनेस ना आम भितर जेलेसीनेस ना समस्ते समस्त सांगे नहीं चलू आम गोटे कथ कह पूर्व गोटे भिड अच्छी जो भिडियो देखा चाहिए चलो तो देखिए नजर पकड़ा से वीडियो ऊपर से भाया आम के डिवाइन रे मर्ज हो आमर जो जमी आध्यात्मिकता आड़ को मेच्योरीटी हेले गोजाऊ आम जमी भगवान को प्राप्ति करू से भाया गोटे बिंदु सगर में मिसार स्टोरी मैडम के परफॉर्मेंस परफॉर्मेंस टा मु कहबि एटलिस्ट 10-15 इयर्स 10-15 इयर्स यस और से समय रे अपन के कांसेप्ट आसीला माइंड रे बिंदु आई एम लाइक दिस okay and credit doesn't go to me I'm born like that god's gift okay eta kaliaro credit borunu karan mu chotoru emti hi bhabe jodare apno uchit shikshak paithile apno obviously otherwise bindu ta thik jagare padlei sagare mise jodi bindu ta gote pathar upare padjibo sukhi jibo na gote morubhumi re padjibo bali re sukhi jibo bindu ta ku right jagare padiba dorkare right direction re jiba dorkare padilei pani re mise exactly right aur jhorna तेणु निश्चित भाव आम जन्म रु सब जिनस गुड़ा काउंट हुए आम जो आज बसीचे ना सब लोकंर जड़े थे गोटे रिक्सारे बस कौटि भी नबार भी सी रिक्सावाला भी अवदान अच्छे कहीं सी रिक्सावाला भी एक्सीडेंट करते मुझे ये आसी नाथी हे तो गोड़ भांगी जाता आपड़ ड्राइवर जी सका गले मत आने को तांकर भी अवदान अच्छे से गाड़ी ठीक समय न पहुंचे आम इंटरव्यू लेट होता कि नहीं बिल्कुल समस्त अवदान अच्छे समस्त धन्यवाद एक्जाक्टली राइट ओके पुष्पलता अच्छा जहां को आम बेसी धन्यवाद दूचु सकाल फास्ट कलर को गुड मॉर्निंग गंजाम गुड मॉर्निंग आ गया कौन प्रश्न मैडम को मध्य हैप्पी न्यू ईयर आ आपन मन को हैप्पी न्यू ईयर धन्यवाद आ जो अवदान विषय रे कहले आई एम इंप्रेस्ड तो मैडम को गोटे क्वेश्चन पचारे को चाहंतली वेलकम पचार दियो है आ काड़े लेट करछो वेलकम वेलकम पचारन तो आपन को सक्सेस पछरे काहार हात अछि मु दिगे जाने को चाहंती आपन मां बापा संग साथी एमि दिकि अच्छा सक्सेस पछरे काहार हात अछि नै मैडम जति हृष्ट पुष्ट होई छि गोटे हात रथियो दि चारटा हात थिबो नि मैडम बेबे हृष्ट पुष्ट रे एक्जेक्टली आ बयसले त माने सन्दे हृष्ट पुष्ट हि जइबो नो वरी हृष्ट पुष्ट ले भी देखन त केते ग्लो कर छन जिंदी आरंभ करथिले से जुडा खुशी में माने भाबु चंदी बुझी पर छन सेई काम कर छन दैट्स व्हाई सेते हैप्पी अछ तारो उत्तर हैला गोटे सक्सेस पछरे एक्चुअली समस्तक हात थाए जेम तु एबे कहली जे गोटे मिल जदि गोटे कॉफी दिस मॉर्निंग गोटे जे आणिकी दौची बनाऊँ से कॉफीटा जदि भल न हो मुडटा एत भल रही एक्जाक्टली तो गोटे सक्सेस पछरे आम जन को क्रेडिट दौ था जे कि एबे मो सांगे अच्छा हाउ बट मुझे छोट छोटिया थी जे मत इंस्पायर करता मो चांद छोट बलर मो सांग सी मत के बहुत आड़ मानते बहुत वे रे इंस्पायर कर अमेरिका गलापुर बहुत लोक मो हाथ धरी बहुत लोक मत आप्रिसीएट कर ज्योतिपा आपत स्कूल करूँ ये करूँ मोर गोटे स्टूडेंट रंजिता तार लिविंग रूम रे क्लास आरंभ करी तेणु समस्त हाथ थाए मुझे पहुँचवे मो जीवन में जो मैंने भी छोट बड़ मो घर जी रोसे भी करे मत जी रिक्सारे भी बसई के समस्त धन्यवाद दिए कहीं समस्त हाथ अच्छी बर्तमान प्रश्न पचेबारे आपण भी हाथ अच्छी आपको भी धन्यवाद उर्मिला खोर्धार गुड मॉर्निंग गुड मॉर्निंग हैप्पी न्यू ईयर नूतन वर्षर हैप्पी न्यू ईयर नूतन वर्षर आपण को मध्य उड़िया कोचो इंग्लिश भी कोचो बहुत बढ़िया आ गया हो कोन तो न कोइले रे मजा लागिवनी ना अच्छा मैडम मोर नमस्कार नमस्कार आउ मोर क्वेश्चन हैला जे ओडिसी नृत्य जो आपण सजई होंती सेटा मते बेसी भल लागे एटा प्रश्न माने मैडम प्रश्न न पचार के तमा जो ओडिसी नृत्य जो जगह सब जाई छथि करबा पई तार ओटे नियारा अनुभूति जेंती मनने थिबो
ଅନ୍ୟାୟରେ କହିଲେ ସବୁ ଶ୍ରୋତା ମାନେ ଶୁଣିପାରିବେ ମନେ ରଖିପାରିବେ ଏଇ କଥାକୁ ମୁଁ ଚାହେଁ। ଆଚ୍ଛା ତ ବେଶ ବିଷୟରେ କହିବି ତ? ଆଜ୍ଞା ଆଜ୍ଞା। ଦେଖନ୍ତୁ ଆପଣ ଯଦି ଗୋଟେ ଭୋଜି ଖାଇବାକୁ ଯାଉଛନ୍ତି ପଡ଼ିଶା ଘରକୁ, ଆପଣ ନିଶ୍ଚିତ ଭଲ ଶାଢ଼ୀ ପିନ୍ଧୁଛନ୍ତି। ଆପଣ ଯେଉଁଟା ଘର ପିନ୍ଧା ଶାଢ଼ୀ ପିନ୍ଧି ଯାଉଛନ୍ତି କି ଯାଉନାହାନ୍ତି? ନିଶ୍ଚିତ ମୁଣ୍ଡକୁ ଉଣ୍ଡେଇ ଦେଉଛନ୍ତି ଟିକେ ବେଶ। ମୁଁ ଆଜି କ୍ୟାମେରା ଆଗରେ ଆସିବି, ଆପଣ ସାଙ୍ଗରେ କଥା ହେବି। ନିଶ୍ଚିତ ଭାବରେ ଏତେ ସକାଳୁ ଏତେ ବଢ଼ିଆ ଶାଢ଼ୀ ପିନ୍ଧି ଏତେ ବେଶ ନର୍ମାଲି କେବେ ବି ହୁଏନି। ଆପଣମାନଙ୍କ ପାଇଁ ମୁଁ ଯଦି ଏତେ ବେଶ ହେଇଛି, ଗୋଟେ ଓଡ଼ିଶୀ ନାଚ ମୁଁ କାଳିଆ ପାଇଁ କରିବି, ଜଗନ୍ନାଥଙ୍କ ପାଇଁ କରିବି, କେତେ ବେଶ ହବା ଦରକାର? ମାନେ କେବଳ ଶରୀରିକ ବେଶ ନାହିଁ, ମୋ ମନଟା ବି ବେଶ ହବା ଦରକାର। ତ ସେମିତି ବି ବେଶ ଭଲ ଲାଗେ। ବାସ୍ ତ ମନ ବି ମୋର ବେଶ ହବା ଦରକାର, ମୋ ଧ୍ୟାନ ବି ବେଶ ହବା ଦରକାର। ମୁଁ ସବୁ ଜିନିଷକୁ ମୋ ବେଷ୍ଟ କରିକି ତାଙ୍କୁ ମୁଁ ସମର୍ପଣ କରିବି କି ଅର୍ପଣ କରିବି। କାରଣ ଗୋଟେ ପୂଜାର ଯେଉଁ ଭୋଗ ବାଢ଼ିଥାଏ, ଫୁଲ କରିଥାଏ, କେତେ ସଜେଇକି କେତେ ଯତ୍ନରେ ଆମେ କରିଥାଏ, ସେଇଭଳିଆ ଓଡ଼ିଶୀ ନାଚ ହେଉଛି ଗୋଟେ ପୂଜା, ଏଇଟା ଗୋଟେ ମନ୍ଦିରର ନାଚ। ତେଣୁ ଆମର ଗୋଇଠିଠୁ ମାନେ ତଳ ପାଦର ଅଳତାଠୁ ମୁଣ୍ଡ ଟାହିଆ ଫୁଲ ପର୍ଯ୍ୟନ୍ତ ବହୁତ ଯତ୍ନରେ ଆମେ ପ୍ରିପେୟାର କରିଥାଉ। ଆଉ ସେ କଷ୍ଟ୍ୟୁମ୍ ହେଉଛି କେବଳ ପରଫର୍ମାନ୍ସ ପାଇଁ, ସେ କଷ୍ଟ୍ୟୁମ୍ ଆମେ କେବେ ପିନ୍ଧିକି ଆଉ କୌଣସି ଆକ୍ଟିଭିଟିଜ୍ କରୁନୁ, କେବଳ ନାଚ। ତେଣୁ ଏଇଟା ଆମର ଅଫରିଂ, ଏଇଟା ଆମର ତାଙ୍କୁ ଗୋଟେ ଭେଟି, ଗୋଟେ ପୂଜା। ତ ଆମକୁ କେତେ ବେଶ ହେବାକୁ ପଡ଼ିବ ଭାବିଲେ? ତେଣୁକରି ସେଥିପାଇଁକା ଏ ବେଶଟା ବହୁତ ସ୍ପେଶାଲ। ଆର ଆମ ଓଡ଼ିଶାର କଲଚର୍ ରୂପା ଗହଣା, ଯଦି ଆପଣ ସାଉଥକୁ ଯିବେ ସୁନା ଗହଣା, ଯଦି ଆପଣ ନର୍ଥକୁ ଯିବେ ପର୍ଲସ୍ ମୋତି ଷ୍ଟୋନ୍। ତ ଆମର ଏଠିକାର ଗର୍ବ ହେଲା ଆମ ଶାଢ଼ୀ, ଆମର ଓଡ଼ିଶାର ଶାଢ଼ୀ, ରୂପା ଅଳଙ୍କାର, ତାରକସି, ଆମର ଟାହିଆ, ଆମର ଏଇଟା ଅଳତା, ଏଗୁଡ଼ା ଆମର ଗର୍ବ। ତ ଆମେ ତାକୁ ପିନ୍ଧୁ ଆଉ। ଥ୍ୟାଙ୍କ ୟୁ ଫର୍ ଆସ୍କିଂ, ଧନ୍ୟବାଦ। ଥ୍ୟାଙ୍କ ୟୁ ଫୋନ୍ କରିଥିଲେ। ଏଇଟା କହୁଥିଲେ ସେଇଠି ଆପଣ ଓଡ଼ିଶୀର ଆପଣଙ୍କର ଖଡ଼ି ଛୁଆଁ ହେଲା। ଆଜ୍ଞା। ତାପରେ ଜର୍ନିଟା କେମିତି ରହିଲା ଏବଂ କୁଆଡ଼େ? ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଛି ଡ୍ୟାନ୍ସ। ଡକ୍ଟର ମିନତ ମିଶ୍ର ହୁ ଜଷ୍ଟ ସି ପାସ୍ଡ ଅୱେ। ସେ ମୋତେ ବହୁତ ଶ୍ରଦ୍ଧା କରିଥିଲେ ଆଉ ମୁଁ ବହୁତ ଛୋଟ ଏଜ୍ରେ ପଳେଇ ଆସିଥିଲି, ତ ସେ ମୋତେ ଗୋଟେ ମା ଭଳିଆ ସପୋର୍ଟ କରିଥିଲେ ଆଉ ବହୁତ ଶ୍ରଦ୍ଧା କରିଥିଲେ। ତାପରେ ନା ମୋ ବାପା ରାଜି ହେଇନଥିଲେ ଆକ୍ଚୁଆଲି, ସେ ମୋତେ ଗୀତ ଶିଖିବା ପାଇଁ ପଠେଇଥିଲେ ଆମର ଡକ୍ଟର ଦାମୋଦର ହୋତା, ଯିଏ ସେ ମୋର ଇଣ୍ଟରଭ୍ୟୁ ନେଉଥିଲେ ଗୀତ ପାଇଁ। ସେ କହିଲେ ଏତେ ସୁନ୍ଦର ଛୁଆଟା, ଏଇ ନାଚ ଶିଖିଲେ ଠିକ ହବ ମ୍ୟାଡ଼ାମ। ତ ସେ ମୋତେ ଫାର୍ଷ୍ଟ ମାନେ ସଜେଷ୍ଟ କରିଥିଲେ ନାଚ, ମୋତେ ନାଚ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ବାପା ଏଇ କାରଣ ପାଇଁ ଯେ ବଡ଼ ହେଲେ ନାଚ କ'ଣ ରହିବ, ତୁ ଗୀତ ଶିଖ, ଏଇଟା ଥିଲା ସେ ଗୋଟେ ପଏଣ୍ଟ। ବାହା ହେଲା ପରେ ନାଚି ପାରିବନି, ଗୀତ ତ ଗାଇ ପାରିବ। ତ ଆମର ଡକ୍ଟର ମିନତି ମିଶ୍ର ମହୋଦୟା ସେ ବହୁତ ମାନେ ସେ କହିଲେ ବାପାଙ୍କୁ, କନ୍ଭିନ୍ସ କରେଇଲେ ସେ ନାଚ ଶିଖୁ। ତାପରେ ବହୁତ ବର୍ଷ ପରେ ସେ ଆମେରିକା ଯାଇଥିଲେ, ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେଉଥିଲା, ମୁଁ ଗୋଟେ ପଲ୍ଲବି ମୋ ନିଜ କୋରିଓଗ୍ରାଫିରୁ ପରଫର୍ମ କରିଥିଲି। ସେ ଏତେ ଗର୍ବିତ ହେଇଥିଲେ ଆଉ କହିଥିଲେ ତୁ ନିଜେ କରିଦେଲ, ତମେ ନିଜେ ସେତେବେଳେ ତୁ କେବେ କନ୍ଦିନି, ତମେ ନିଜେ କରିଛ? ହଁ ମ୍ୟାଡ଼ାମ୍ ମୁଁ ନିଜେ କରିଛି। କାହାର ସାହାଯ୍ୟ ନାହିଁ ନା ମ୍ୟାଡ଼ାମ୍ ସାହାଯ୍ୟ, ବିକଜ୍ ଯେତେବେଳେ ତମ ପିଲା ବଡ଼ ହେଇଯାଆନ୍ତି ନା, ତାଙ୍କୁ ମାନେ ତାଙ୍କ କ୍ୟାପାବିଲିଟି ଗୋଟେ ଆଶ୍ଚର୍ଯ୍ୟ କରିଦେଇଥାଏ। ତ ସେ ସେଇଆ ଭାବିଲି ଯେ ଏତେ ଛୋଟ ଛୁଆଟା ଯୋଡ଼ାରୁ ଆସିଥିଲା, ବର୍ତ୍ତମାନ ଆମେରିକାରେ ଏତେ କୋରିଓଗ୍ରାଫି ଭଲ କୋରିଓଗ୍ରାଫି କରିପାରୁଛି, ଆଇ ମିନ୍ ଆଇ ଥିଙ୍କ୍ ଦ୍ୟାଟ୍ସ ୱାଟ୍ ସି ଥଟ୍। ତ ବହୁତ ଇମ୍ପ୍ରେସ୍ଡ ହେଇଥିଲା, ବହୁତ ପ୍ରାଉଡ଼୍ ଫିଲ୍ କରିଥିଲେ ସମସ୍ତଙ୍କୁ, ଇଏ ମୋ ଛୁଆ, ମୋ ମ୍ୟୁଜିକ୍ କଲେଜରୁ ପାସ୍ କରିଛି ଆଉ ଦେଖ ଏଇ କୋରିଓଗ୍ରାଫି କରିଛି। ଓଡ଼ିଶୀ ଶିକ୍ଷକ ମୁଁ ବି ଯାଇଥିଲି ଗୁଡି ମ୍ୟାଡମ ଆଉ କେପି ସାର ପାଖକୁ। ଓଡ଼ିଶୀର ମୌଳିକତା ଧୀରେ ଧୀରେ କମି ଯାଉଛି ଓଡ଼ିଶୀ ନୃତ୍ୟର, ଆଉ ଏଥିରେ ଆକ୍ଚୁଆଲି କିଏ ଦାୟୀ? କିଏ ଆକ୍ଚୁଆଲି ଗୁରୁ ମାନେ ଦାୟୀ, ନା ଶିକ୍ଷକ ମାନେ ଦାୟୀ, ନା ପେରେଣ୍ଟସ ଦାୟୀ, ନା ଅଡିଏନ୍ସ ଦାୟୀ? ଆଉ ଯଦି ଆମେ ମୌଳିକତାକୁ ଧୀରେ ଧୀରେ ଫ୍ୟୁଜନ୍ ନା କରିକି ଆମେ ଇଏ କରିଦଉଛୁ, ୟାକୁ କେମିତି କରି ପୁଣି ଆଉ ଥରେ ଆମ ପୁଣି ପୂର୍ବ ପରମ୍ପରା ଫେରିବାକୁ କାହାର ବେଶୀ ଯୋଗଦାନ ରହିବା ଦରକାର? ବାହ ବହୁତ ବଢିଆ କ୍ୱେଶ୍ଚନ କରୁଛ, ଏତେ ବ୍ୟୁଟିଫୁଲ ବ୍ୟୁଟିଫୁଲ, ଲଭ୍ ଇଟ୍। ବଟ୍ ଏଇଟା ବି ଆମେ ଜାଣିବାକୁ ଚାହିଁବୁ କୋଉ ଜାଗାରେ ବା କୋଉଠି ବେଶୀ ତଳକୁ ଯାଉଛି, ବେଶ ପୋଷାକରେ, ଗୀତରେ, ପରଫର୍ମାନ୍ସରେ, ନୃତ୍ୟରେ? ଫ୍ୟୁଜନ୍ କଥା କହିଲେ ନିଶ୍ଚିତ ନିଶ୍ଚିତ ସେ କ'ଣ ହେଉଛି ନା, ୟାର ଯେଉଁ ଜିନିଷଟା ହେଉଛି ଏଇଟା ଧରନ୍ତୁ, ୟାର ମୌଳିକତାଟା କ'ଣ କାହିଁକି ଏପଟ ସେପଟ ହେଉଛି, ଯେହେତୁ ଆମେ ଧୀରେ ଧୀରେ ଯେଉଁ ଟେକ୍ନୋଲୋଜି ଆସୁଛି ନା, ସେ ସମସ୍ତଙ୍କର ଧୈର୍ଯ୍ୟ ଆର୍ ସମସ୍ତଙ୍କର ଯେଉଁ ଆମର ପୁରୁଣା କାଳରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଥିଲୁ, ଯେତେ ଝାଳ ବାହାରିବ ସେତେ ଆମେ ଆନନ୍ଦରେ ପ୍ରାକ୍ଟିସ୍ କରୁଥିଲୁ, ଆମ ସମ୍ପର୍କ ନୃତ୍ୟ ସାଙ୍ଗରେ ଅଲଗା ଥିଲା, ଯେ ଆମେ ବୈଠା
500-600 ମୁଁ ନିଜେ କରୁଥିଲି ବୈଠା ଭ୍ରମରୀ ମୁଁ ନିଜେ କରୁଥିଲି 50-60 ଚୌକ ମୁଁ କରୁଥିଲି ଅଧଘଣ୍ଟେ 15-20 ମିନିଟ୍ ଗୋଟେ ଜିତ୍ ଥିଲା ଗୋଟେ ସେତେବେଳେ ଟାଇମ୍ ଥିଲା ଆମେ ରିଲାକ୍ସଡ୍ ଥିଲୁ ଯେ ନାଚକୁ ସେତିକି ଭଲ ପାଇକି ଲକ୍ଜୁରିୟସ୍ଲି ଆମେ ଟାଇମ୍ ବିତାଉଥିଲୁ ଭାବନ୍ତୁ ଆପଣ ସାଙ୍ଗରେ ବସିକିରି ମୁଁ ବର୍ତ୍ତମାନ ଏଇଠି 45 ମିନିଟ୍ କଥା ହେଉଛି 45 ମିନିଟ୍ କଥା ହେଉଛି ଯେତିକି ରିଲାକ୍ସଡ୍ ରହିବି ମୋତେ ଯଦି 5 ମିନିଟ୍ରେ କଥା କହିବାକୁ ପଡ଼ିବ ସେତିକି ରିଲାକ୍ସଡ୍ ରହିବି କି ମୋ ମାଇଣ୍ଡ ଯିବ କୋକୋ ପଏଣ୍ଟରେ କହିବି କୋକୋ ଭଲ କଥା କହିବି ଇଟ୍ ଇଜ୍ ଏ ନର୍ଭସନେସ୍ ରାଇଟ୍ ପୁରା ୱାର୍ଲଡ୍ ସେପଟକୁ ଯାଉଛି ବହୁତ ଗୁଡ଼ିଏ କରିବା ଅଳ୍ପ ସମୟରେ କରିବା ଫାଷ୍ଟ ଫୁଡ୍ ହେଲାଣି ହଁ ତ କ'ଣ ହେଉଛି ନା ପିଲା ଓଡ଼ିଶୀ ବି ଶିଖିବ ପିଲା ସୁଇମିଂ ବି କରିବ ସେ କ୍ଲାସିକାଲ ଗୀତ ବି ଶିଖିବ ସେ ଆର୍ଚେରୀ ବି ଶିଖିବ କେମିତି ଶିଖିବ କେମିତି କାହା ସାଙ୍ଗରେ ପିଲାଟେ ନା ପାଠ ବି ପଢିବ ହୋମୱାର୍କ ବି କରିବ ଓଡ଼ିଶୀର ଏଇ ହେଲାଣି ମୋ ପିଲା ଆଜି ଆଡମିସନ ହେଲା ସାର୍ ସେ କେବେ ନାଚିବ ଆଚ୍ଛା କେଉଁ କେଉଁ ପ୍ରୋଗ୍ରାମ ନାଚୁଛି ନାଚ କଥା ଇମ୍ପୋର୍ଟାନ୍ସ ନୁହଁ ଯେ ତାର ଚୌକ ଠିକ ହେଉଛି କି ନାହିଁ ନାଚ ସେ ଏନ୍ଜୟ କରୁଛି କି ନାହିଁ ସ୍ଟେଜରେ ନାଚ ସାଙ୍ଗରେ ତାର ସମ୍ପର୍କ ହେଉଛି କି ନାହିଁ ଏଗୁଡ଼ା କିଛି ଦରକାର ନାହିଁ ସେ କେବେ ନାଚିବ କେବେ ଟିଭିରେ ଯିବ କେବେ କ'ଣ କରିବ ଏଇଟା ତେଣୁ ଆମର ଫୋକସ୍ ଆଉ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବାକୁ ମଧ୍ୟ ମିଳୁଛି ଘରକୁ ଯିଏ ଆସିଲେ ଭାଇ ମୋ ଝିଅ ନାଚ ଶିଖୁଛି ନାଚି ଟିକେ ଦେଖିଲୁ ନାଚି ଟିକେ ଦେଖିଲୁ ତ ଏଇଟା ଏମିତି ହେଇ ଏମ୍ବାରେସିଂ ମୋମେଣ୍ଟ ସେ ଛୁଆଙ୍କ ପାଇଁ ଥାଏ ସେତେବେଳେ ଏକ୍ଜାକ୍ଟଲି ଆମେ ନାଚିଛୁ କାରଣ ଆମେ ନାଚକୁ ଭଲ ପାଇଛୁ ଆଜ୍ଞା ଏହା ନୁହଁ ଯେ ନାଚ ଆମକୁ ଫେମ୍ ଦେବ ଆଜି ମୁଁ ଏଇଠି ଆପଣମାନଙ୍କ ସାଙ୍ଗେ କଥା ହେଉଥିବି ଆଇ ନେଭର ଇମାଜିନ୍ ଦ୍ୟାଟ୍ ମୁଁ ଜଷ୍ଟ ନାଚକୁ ଭଲ ପାଏ ଦ୍ୟାଟ୍ସ ଆବାଉଟ୍ ଇଟ୍ ତ ଆପଣ ଯଦି ଜଣକୁ କେବଳ ଭଲ ପାଇବେ ସେ ସମ୍ପର୍କଟା ନିଶ୍ଚିତ ଲଙ୍ଗ୍ ଅଥେଣ୍ଟିକ୍ ରହିବ ବିକଜ୍ ଏ ଲୋକକୁ ଆପଣ ଭଲ ପାଇଛନ୍ତି ତାର ଭଲ ଗୁଣ ମନ୍ଦ ଗୁଣ ସବୁ ଜିନିଷ ଆଉ ଲୋକ ବି ଚେଞ୍ଜ ହୁଅନ୍ତି ତେଣୁ ସେ ଚେଞ୍ଜ ସହିତ ଆପଣ ଧୈର୍ଯ୍ୟ ରଖିବେ କାରଣ ଆପଣ ଭଲ ପାଇଛନ୍ତି କିନ୍ତୁ ଯଦି ଆଉ କିଛି କାରଣ ଥାଏ ଭଲ ପାଇବା ଛାଡ଼ିକିରି ସେ ପେସେନ୍ସଟା ରହିବନି ତେଣୁ ପିଲାମାନେ ସେ ଜିନିଷ ପ୍ୟାରେଣ୍ଟସ୍ମାନେ ବୁଝୁନାହାନ୍ତି ଗୋଟେ କ୍ଲାସିକାଲ୍ ଡ୍ୟାନ୍ସ ହେଉଛି ଗୋଟେ ଆଧ୍ୟାତ୍ମିକ ଜିନିଷ ଏଇଟା ଗୋଟେ ହେଉଛି ଆଧ୍ୟାତ୍ମିକ ଜର୍ଣ୍ଣି ହଁ ଧୈର୍ଯ୍ୟ ରହିବା ଦରକାର ଆପଣ ଦେଖନ୍ତୁ ଏ କ୍ୱେଶ୍ଚନ୍ କାହିଁ କରୁଛନ୍ତି ଯେହେତୁ ଆପଣ ଏଇଟା ଦେଖୁଛନ୍ତି ଯେ ଏଇଟା ମାନେ ଏମିତି ହେଉଛି ଯେ ଲୋକମାନେ ବିଚଳିତ ହେଉଛନ୍ତି କି ଲୋକମାନେ ଏଇଟା କ'ଣ ପାଇଁ ରନ୍ ଡାଉନ୍ ହେଇଯାଉଛି ମୁଁ ସେତିକି ବ୍ୟସ୍ତ ହେବାକୁ ମୋତେ ସମୟ ନାହିଁ ଅଳତା ଲୋକ ଆଉ ଦେଖିବେ ଆପଣ ବଡ଼ ବଡ଼ ଫେଷ୍ଟିଭାଲ୍ରେ ଅଳତା ଫଳତା ଲଗାଉନାହାନ୍ତି କାହିଁକି ନା ତାଙ୍କୁ ସମୟ ବି ନାହିଁ ତାର ମହାତ୍ମ ଯେ ଯେତେ ଲୟ ସ୍ପିଡ଼୍ରେ କଲା ସେ ବଢ଼ିଆ ସେ ଯେତେ ଫ୍ଲିପ୍ ଫ୍ଲିପ୍ କରିକି ଯେତେ ଚମତ୍କାର କଲା ବଢ଼ିଆ ଯେତେ କଥା କହି ଅମକ କରି ଲୋକଙ୍କୁ ଯାତ୍ରା କରିବା ସେତି ଭଲ ଯାତ୍ରା ଜାଗାରେ ଯାତ୍ରା ଓଡ଼ିଶୀ ନାଚ ଜାଗାରେ ଓଡ଼ିଶୀ ନାଚ ଫ୍ୟୁଜନ୍ ଜାଗାରେ ଫ୍ୟୁଜନ୍ ଦେ ଅଲ୍ ହାଭ୍ ଇମ୍ପୋର୍ଟାନ୍ସ ତାଙ୍କର ସବୁ ବିୟୁଟି ଅଛି ବ୍ୟାଲେର ବିୟୁଟି ଅଛି ଫ୍ଲେମିଙ୍ଗଙ୍କର ବିୟୁଟି ଅଛି ଓଡ଼ିଶୀର ବିୟୁଟି ଅଛି ସେ ବିୟୁଟିଟା କେମିତି ଆସିବ ମୁଁ ଓଡ଼ିଶୀ କଲେ ଆସିବ ମୁଁ ଯେ ଫ୍ଲେମିଙ୍ଗଙ୍କ ଓଡ଼ିଶୀରେ ମିଶାଇଦେବି ତା'ର ଓଡ଼ିଶୀର ବିୟୁଟି କେମିତି ଆସିବ କହିଲେ ଖୁବ୍ ସୁନ୍ଦର କଥା ଟିକେ କହିଲେ ଜଣେ ଗୁରୁ ଭାବରେ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ ଗୁଡ୍ ମର୍ଣ୍ଣିଂ ଫ୍ୟୁଜନ୍ କରିବା ଚକ୍କରରେ ଦୁଇ ଜଣଙ୍କର ମହାତ୍ମ୍ୟଟା ନଷ୍ଟ କରିବା ଅଭିନନ୍ଦନ କେପି ଗୁଟି ଆଜ୍ଞା କ'ଣ ପ୍ରଶ୍ନ ମ୍ୟାଡାମଙ୍କୁ ମୋର ପ୍ରଶ୍ନ ଆଜ୍ଞା ଏ ନ୍ୟୁଜ୍ 7 କେପି ଗୁଟି ମାନେ ଯେ ବଣ ମଲ୍ଲିକଙ୍କୁ ଆଣିକିନି ସାକ୍ଷାତକାର କରୁଛନ୍ତି ଆମର ଆପଣ ତ ମହାନ ଗୁରୁ ସବୁ ଚାହିଁ ଜଗନ୍ନାଥଙ୍କ ନାଚ ଧରୁଛନ୍ତି ଏଥିରେ ବିଜନେସ୍ ନାହିଁ ଆଉ ଆକୁ ତ ଭାବୁଛନ୍ତି ଗୋଟେ ଭିନ୍ନ ନାଚ ଡ୍ୟାନ୍ସ ଆଜି କାଲି ଚାଲିଛି ଆଉ ମ୍ୟାଡାମଙ୍କୁ ମୋର ପ୍ରଶ୍ନ ନ୍ୟୁଜ୍ 7 ଦେଖନ୍ତି କି ଆଉ ଯେହେତୁ ଡ୍ୟାନ୍ସ କରୁଛନ୍ତି ମ୍ୟାଡାମ ଟିକେ ଡ୍ୟାନ୍ସ କରୁଛନ୍ତି ନିଶ୍ଚିନ୍ତ ସଙ୍ଗୀତ ଉପରେ ହବ ଟିକେ ଗୋଟେ ଓଡ଼ିଶୀ ଗୀତ ଶୁଣେଇବେ ଆଉ ଗୁଡି କେପିକୁ ରିକ୍ୱେଷ୍ଟ ମ୍ୟାଡାମ ଗୀତ ଗାଇଲା ବେଳେ ଟିକେ ଇକୋ ଦେବେ ଅନୁରୋଧ କରିବୁ ବହୁତ କଥା ଜାଣି ହେଉନାହିଁ ମାନେ ବହୁତ କଥା ରହିଯାଉଛି ଆପଣ ଯେତେବେଳେ ଏଠି ପାଠ ପଢା ସାରିଲେ ସୋ ଏଠି ତ ଆପଣଙ୍କର ସ୍କୁଲ କରିଥିଲେ ଏଠି ପିଲାମାନେ ଶିଖୁଥିଲେ ମୁଁ ରମାଦେବୀ କଲେଜରେ ପଢିଛି ମ୍ୟୁଜିକ୍ କଲେଜରେ ନାଚ ଶିଖିଛି ରମାଦେବୀ କଲେଜରେ ପାଠ ପଢିଛି ଏବଂ ମୋର ଏଇଠି ଅଲରେଡ଼ି ମାନେ ନାଚ ଶିଖାଉଥିଲି ଛୁଆଙ୍କୁ ଆଉ ପ୍ରୋଗ୍ରାମ୍ ବି କରୁଥିଲି ତାପରେ USA ଗଲି 26 93 26 ତଳେ ମୋର ସିଲଭର ଜୁବଲି ଜଷ୍ଟ କଲି ଲାଷ୍ଟ ଇୟର 25 ଇୟର୍ସ ଆଉ ସେଠି ବହୁତ ପିଲାଙ୍କୁ ବୟସ ପଚାରିବା କଥା ନୁହେଁ ତଥାପି ଆପଣ କୋଉ ବୟସରେ ପହଞ୍ଚିଲେଣି ମୁଁ 20 ବୋଲି 20 ରେ ଅଛନ୍ତି ଦିଲ ତ ତାର ଏଜ୍ ନାହିଁ ମୁଁ ମାନେ 54 କି 55 ବିକଜ୍ ମାଇ ବର୍ଥ ଇୟର୍ ମୁଁ ଏକ୍ଜାକ୍ଟଲି ତାର ଓଲଟା ଭାବିଥିଲି ଆଟଲିଷ୍ଟ ମ୍ୟାଡମ୍ କହିବେ କି ଏବଭ୍ 45 ହେଇଥିବ ବୋଲି 55 ବୋଲି ମୁଁ ଭାବୁଛି ଏବେ ବି ଆପଣ ନୃତ୍ୟ କରିପାରୁଛନ୍ତି ଏବେ କରୁଛି ତ କାଳିଆ ପର୍ଯ୍ୟନ୍ତ ଚାକିରିରେ ରଖିଛି ଆଚ୍ଛା ରିଟାୟାରମେଣ୍ଟ ଦେଇନି ମୋତେ ଯେତେବେଳେ 50 ହେଲା ସେତେବେଳେ ମୁଁ ଭାବିଲି
ମୁଁ କହିଲି ଆଚ୍ଛା ହେଇଗଲା ଏଥର ବହୁତ ହେଇଗଲା ମାନେ ସିଲଭର ଜୁବଲି ଆକ୍ଚୁଆଲି ଯେତେବେଳେ କଲି ଲାଷ୍ଟ ଇୟର ଦେନ୍ ଆଇ ସେଡ୍ ଇଟ୍ ଅନ୍ ଷ୍ଟେଜ୍ ଦେଟ୍ ଓକେ ମାଇ ଡ୍ୟୁଟି ଇଜ୍ ଡନ୍ ଆଇ ହାଭ୍ ଡନ୍ ସିଲଭର ଜୁବଲି ଇନ୍ ୟୁଏସ୍ଏ ମାନେ ଆମ ମୋ ଭୂମିରୁ ମୋ ଦେଶରୁ ବାହାରେ ରହିକରି ମୁଁ ଏଇ ଚାକିରିଟା 25 ବର୍ଷ କରିଛି ବର୍ତ୍ତମାନ ରିଟାୟାରମେଣ୍ଟ ପାଇଁ ଆମ୍ ଏଲିଜିବଲ୍ ଆଇ ଡିମାଣ୍ଡ ତ ମୁଁ ସେତେବେଳେ କହିଲି ଠିକ୍ ଅଛି ଆଉ କିଛି ନାହିଁ ବଡିକୁ କେତେ ବେବି ସିଟିଂ କରିବା ସବୁବେଳେ ଗୋଟେ ଟେନସନ୍ ଥାଏ ୱେଟ୍ ଲସ୍ କରିକି ରଖ ଫିଟିଂ ରଖ ନହେଲେ କେମିତି ନାଚିବ ଲାଇଫ୍ ଲଙ୍ଗ୍ ମୁଁ କହିଲି ଆଉ କିଛି କହିବିନି ଆରାମସେ ରିଲାକ୍ସ ହେବି ଆଉ କିଛି ତାପରେ କ'ଣ ହେଲା ନା ଆସିଲା ପରେ ଏତେ ପ୍ରେସର ସମୁଦ୍ର ପଡ଼ିଲା ନା ନା ଆପଣଙ୍କୁ ଗୋଟେ ଅଭିନୟ କରିବାକୁ ପଡ଼ିବ ଆପଣ ଜଣେ ଆୱାର୍ଡ଼ ଦେଉଛନ୍ତି ଆପଣଙ୍କୁ ଗୋଟେ ନାଚିବାକୁ ପଡ଼ିବ ମୁଁ ଆଉ ନାଚୁନି ବାବୁ ମୋତେ ଆୱାର୍ଡ଼ ଦିଏ ନା ନା ନାଚିବାକୁ ପଡ଼ିବ ତ ମୁଁ କହିଲି ନା କାଳିଆ ମୋତେ ଏପର୍ଯ୍ୟନ୍ତ ଆଉ ମାନେ ବର୍ତ୍ତମାନ ନା ରିଟାୟାର୍ଡ କରିବି ବୋଲି ମୁଁ ହଉ ରେ କାଳିଆ ଆଉ ଥରେ କଣ୍ଡିସନିଂ କରିବା ଚାଲ ପୁଣି କରିବା ନୋ ପ୍ରୋବ୍ଲେମ୍ ଏଠି ବି ଆପଣଙ୍କର ଗୋଟେ ସ୍କୁଲ କରିଛନ୍ତି ଆଜ୍ଞା ଏଇଟା ଚ୍ୟାରିଟି ସ୍କୁଲ ଆକ୍ଚୁଆଲି ଚ୍ୟାରିଟି ସ୍କୁଲ ଆଜ୍ଞା ଯେତେବେଳେ ମୋତେ ଫିସ୍ ନିଅନ୍ତି ନାହିଁ ମୁଁ ଏଠି କ'ଣ ହୁଏ ନା ଏଠି ଆମର 100 ପାଖାପାଖି ପିଲା ଅଛନ୍ତି ତ 30 ଜଣ 35 ଜଣ ଫିସ୍ ଦିଅନ୍ତି 300 ଟଙ୍କା ପର୍ ମନ୍ଥ ଇଫ୍ ୟୁର୍ ଇଣ୍ଟରେଷ୍ଟେଡ୍ ଯଦି ଆପଣ ଆସିବେ ମୋଷ୍ଟ ୱେଲକମ୍ 300 ଟଙ୍କା ଦେଇପାରନ୍ତି କିମ୍ବା ଫ୍ରି ବି ଶିଖିପାରନ୍ତି ଆପଣଙ୍କ ମୋଷ୍ଟ ୱେଲକମ୍ ମୁଁ ଏଠି ଆସୁଛି ଶିଖେଇବା ପାଇଁ ଏଇ ଯେଉଁ କନସେପ୍ଟଟା ଏଇଟା ବି ୟୁନିକ୍ କନସେପ୍ଟ ଏଇ କନସେପ୍ଟଟା କେମିତି ଆସିଲା କି ମୋତେ ଯେତେବେଳେ 50 ବର୍ଷ ହେଇଗଲା ମୁଁ ଭାବିଲି ଲାଇଫ୍ର ସକ୍ସେସଫୁଲ୍ ସାଇକେଲ୍ ହେଉଛି ଛୋଟବେଳୁ ଆମେ ବାପା ମାଆଙ୍କଠୁ ରିସିଭ୍ କରିଥାଉ ତାପରେ ଟିକେ ବଡ଼ ହେଲେ ଆମେ ଟିଚର୍ଠୁ ରିସିଭ୍ କରୁ ଆମର ଏଜୁକେସନାଲ୍ ଫ୍ରେଣ୍ଡ ସାଙ୍ଗସାଥି ସବୁଠୁ ରିସିଭ୍ କରୁ ତାପରେ ଆମେ ଆମ ଫ୍ୟାମିଲି କରୁ ଆମ ପାଇଁ କରୁ ଆମ ଫ୍ୟାମିଲି ଆମ ଘର ଆମ ଗାଡ଼ି ଆମ ସବୁ ଯେତେବେଳେ ଗୋଟେ ଏଜ୍ରେ ପହଞ୍ଚିଯାଉ ମୋ ପିଲା ବର୍ତ୍ତମାନ ଏଷ୍ଟାବ୍ଲିଶ୍ ଆଇ ହାଭ୍ ଗ୍ରାଣ୍ଡ ଚିଲଡ୍ରେନ୍ ତ ମୁଁ ବର୍ତ୍ତମାନ ଭାବିଲି ମୋର ଇଜ୍ ଟାଇମ୍ ଟୁ ଗିଭ୍ ବ୍ୟାକ୍ ହଁ ଯଦି ଆମେ ଦେବାନି ତାହେଲେ ସାଇକେଲଟା କମ୍ପ୍ଲିଟ୍ ହେବନି ଆମେ ଦେବା ବି ଦରକାର ତାହେଲେ ନେକ୍ସଟ ଜେନେରେସନ୍ ପାଇବେ ତ ମୁଁ ଭାବିଲି ୟାଠୁ ଭଲ କାମ କ'ଣ ହେଉଛି ଯେଉଁ ମାଟି ମୋତେ ଜନ୍ମ ଦେଇଛି ଯେଉଁ ମାଟି ଆଜି ମୋତେ ଏଇଭଳିଆ ସ୍ଥାନରେ ପହଞ୍ଚେଇଛି ଯେ ମୋ ଶରୀର ବି ଖୁସି ଅଛି ମନ ବି ଖୁସି ଅଛି ଆଉ ମୋତେ କିଛି କୌଣସି ଆବିଳତା ପରେଶାନ କରୁନି ଡିଜିଜ୍ ପରେଶାନ କରୁନି କୌଣସି ମାନସିକ ଚିନ୍ତା ପରେଶାନ କରୁନି ତେଣୁ ଆଇ ହାଭ୍ ଟୁ ଗିଭ୍ ବ୍ୟାକ୍ ତ ମୁଁ ଏଇ ସ୍କୁଲଟା କଲି ଜ୍ୟୋତିକଳା ମନ୍ଦିର ଆମର ଲିଙ୍ଗିପୁରରେ ତ ସେଇଠି ଆମେ ଚ୍ୟାରିଟି ସ୍କୁଲଟା ଯେଉଁମାନେ ବି ଶିକ୍ଷକ ଆସିବେ ସମସ୍ତଙ୍କୁ ୱେଲକମ୍ ଆଉ ବହୁତ ଜଣ ଭଲ ଭଲ ଘରୁ ବି ଆସୁଛନ୍ତି ଛୁଆ ଡକ୍ଟରଙ୍କ ଇଞ୍ଜିନିୟରଙ୍କ ଛୁଆ ସେମାନେ ମାସକୁ 300 ଟଙ୍କା ଫିସ୍ ଦିଅନ୍ତି ଆଉ ବହୁତ ପିଲା ଆମର ଯେଉଁ ଅଛନ୍ତି ସେମାନେ ଫ୍ରି ଶିଖନ୍ତି ଆମର ଓଡ଼ିଶୀ ଭୋକାଲ୍ ସେକ୍ସନ୍ ବି ଅଛି ସେଥିରେ ବି ଚ୍ୟାରିଟି ଅଛି ତ ଏ ସ୍କୁଲଟା ଚ୍ୟାରିଟି ସ୍କୁଲ ମୁଁ କରିଛି ଆଣ୍ଡ୍ ଆମ୍ ଭେରି ହ୍ୟାପି ସେଠି ୟୁଏସ୍ଏରେ କେତେ ପିଲା ଆପଣଙ୍କ ପାଖରୁ ଶିଖିଛନ୍ତି ଶିଖିଛନ୍ତି ମୋତେ ସେଠି 300-400 ପିଲା ତ ନିଶ୍ଚିତ ଶିଖିଥିବେ କାରଣ ମୋ କ୍ଲାସ୍ରେ ହିଁ ସବୁବେଳେ 50-60 ପିଲା ସବୁବେଳେ ଥାନ୍ତି ଏବେ ବି ଅଛନ୍ତି ମୋ ଦୁଇଟା ଷ୍ଟୁଡେଣ୍ଟ ସେଠି ଶିଖାଉଛନ୍ତି ଯେଉଁମାନେ ଟିଚର୍ ଅଛନ୍ତି ଆଇ ହାଭ୍ କ୍ରିଏଟେଡ୍ ମେନି ମେନି ସୋଲୋଇଷ୍ଟ 30-40 ଜଣ ସୋଲୋଇଷ୍ଟ ଯେଉଁମାନେ କି ମଞ୍ଚ ପ୍ରବେଶ କରିସାରିଛନ୍ତି ମୁଁ କୁହେ ରଙ୍ଗ ପୂଜା ରଙ୍ଗର ପୂଜା କରିବା ଆପଣ 60ରୁ ଅଧିକ ଅଭିନୟକୁ କୋରିଓଗ୍ରାଫି କରିଛନ୍ତି ଆଜ୍ଞା ଆଜ୍ଞା ସିଏ ଯେଉଁ ଅଭିନୟକୁ କୋରିଓଗ୍ରାଫି କଲାବେଳେ ଆପଣଙ୍କୁ ସବୁଗୁଡ଼ାକ ଠିକ୍ଠାକ୍ ହେଇଯାଏ ଯେହେତୁ ଓଡ଼ିଆ ଗୀତ ଓଡ଼ିଆ ମ୍ୟୁଜିକ୍ ଏଇଠି ତିଆରି କରିବାକୁ ପଡ଼ୁଥିବ ଆପଣ ସେଠି ୟୁଏସ୍ଏରେ କେମିତି ସେଗୁଡ଼ାକ କରୁଥିଲେ ମୁଁ ଆସିକି କରେ ନା ରେକର୍ଡ଼ିଂ କରିକି ଯାଏ ମୁଁ ଗୋଟେ ଗୀତ ଗୋଟେ ଅଭିନୟ କି ଯେକୌଣସି ଗୀତ ଯଦି ଯେତେବେଳେ କୋରିଓଗ୍ରାଫି କରିବାକୁ ମନସ୍ଥ କରେ ମୁଁ ଥରଲି ତା ବିଷୟରେ ଷ୍ଟଡି କରେ ଥରଲି ମୁଁ ସେ ପୋଏଟ୍ ବିଷୟରେ ଭାବେ ସେ ଗୀତ ବିଷୟରେ ଭାବେ କାହିଁକିନା ଗୋଟେ ୱାର୍ଡ଼ର ମେନି ମେନି ମିନିଂ ହେଇପାରେ ମେନି ମେନି ମିନିଂ ବାହାରିବ ତ ମୁଁ ମୋ ଅନୁସାରେ କନସେପ୍ଟ ଅନୁସାରେ ମୁଁ ତାକୁ ଭଲକି ଷ୍ଟଡି କରେ ତାପରେ ଆସିକି ଏଠି ମ୍ୟୁଜିସିଆନମାନଙ୍କୁ ନେଇକରି ମୋର ବହୁତ ଭଲ ମ୍ୟୁଜିସିଆନ୍ ଗ୍ରୁପ୍ ଅଛନ୍ତି ଗୁରୁ ସଚ୍ଚିଦାନନ୍ଦ ଦାସ ଯେ ମୋର ଦଳରେ ସବୁବେଳେ କମ୍ପୋଜ୍ କରନ୍ତି ଆଉ ଗୁରୁ ଧୀରଜ କୁମାର ମହାପାତ୍ର ଗୁରୁ ବିଜୟ କୁମାର ଜେନା ଆମର ଗୁରୁ ଶରତ କୁମାର ସାହୁ ଯେ ଗାଆନ୍ତି ଏମାନେ ସବୁ ମୋ ମ୍ୟୁଜିକ୍ କରନ୍ତି ଆଉ କାଲି ହିଁ ମୁଁ ରେକର୍ଡ଼ିଂ ଗୋଟେ କଲି ଏଣ୍ଟାୟାର ଡେ ମୁଁ ରେକର୍ଡ଼ିଂରେ ଥିଲି ବୈଷ୍ଣବ ଜନ ତ ଓଡ଼ିଶୀରେ କରୁଛି ଆଚ୍ଛା ଟୋଟାଲ ଓଡ଼ିଶୀ ମୋର ଦଳ ଓଡ଼ିଶୀରେ କରୁଛି ବୈଷ୍ଣବ ଜନ ତ ତେନେ କହିଲେ ତ ସେଇଟା କାଲି ରେକର୍ଡ଼ିଂ କଲି ତ ସେଇଟା ଆମର ଅଗ୍ନିମିତ୍ର ବେହେରା ତାର ମ୍ୟୁଜିସିଆନ୍ ହି ଇଜ୍ ଏ ରାଇଜିଂ ମ୍ୟୁଜିକ୍ ଡିରେକ୍ଟର ଭେରି ଟ୍ୟାଲେଣ୍ଟେଡ୍ ଓକେ ତ ଏମିତି କରିକି ନିଏ ତାଙ୍କୁ ବୁଝାଏ ଗୋଟେ ଗୋଟେ ୱାର୍ଡ଼ ଗୋଟେ ବାରମ୍ବାର ବୁଝାଏ ବାରମ୍ବାର ତ ସେମାନେ ବୁଝିଯାଆନ୍ତି ଆକ୍ଚୁଆଲି ମୋ ପିଲାମାନେ ବହୁତ ଭଲ ଭାବେ ସଙ୍ଗଟାକୁ ବୁଝନ୍ତି ମ୍ୟାଡ଼ାମ୍ ବହୁତ ଡ୍ୟାନ୍ସ ଡ୍ରାମା ବି କରୁଛନ୍ତି ବହୁତ ହି ୟୁନିକ୍ ବୁଦ୍ଧଙ୍କ ଉପରେ ହେଲା ବା କସ୍ମିକ୍ ଗୋଟେ ଡ୍ୟାନ୍ସ ଆପଣ କରୁଛନ୍ତି ତ ଏଇଟା ଗୋଟେ ଶୁଣିଲା ବେଳକୁ ଲୋକ ଭାବୁଥିବେ ୱାଓ କେତେ ବହୁତ ବଢ଼ିଆ ହେଇଥିବ ସେ କନସେପ୍ଟ ଯେମିତି କହିଲେ ଏବେ ବୈଷ୍ଣବ ଜନ ତ ଗୀତ ଥିଲା ଆପଣ ତାକୁ ଓଡ଼ିଶୀ ସହିତ ମର୍ଜ କଲେ ସୋ ଏମିତି କେତେବେଳେ ହେଇଛି କୌଣସି ଗୀତଟା ଆପଣଙ୍କୁ ଭଲ ଲାଗିଛି ଆଉ ତା ସହିତ ମର୍ଜ କରିଛନ୍ତି ମୋତେ ବହୁତ ଗୀତ ଭଲ ଲାଗେ ବା କୌଣସି ଗୋଟେ ପୁରୁଣା ଗୀତ ଓଡ଼ିଶୀର ହି କୌଣସି ଗୀତକୁ ଆପଣ କିଛି ଚେଞ୍ଜ କରିଛନ୍ତି ନୂଆ ଢାଞ୍ଚାରେ କରିଛନ୍ତି ନୂଆ ଢାଞ୍ଚା ତ ନୁହଁ ଆଗେନ୍ ବିକଜ୍ ଆଇ କିପ୍ ଦ ଅଥେଣ୍ଟିସିଟି ଅଫ୍ ଓଡ଼ିଶୀ ମୁଁ ପ୍ୟୁରିଟିରେ ବିଶ୍ୱାସ କରେ
ତେଣୁ ଯେଉଁଟା ଭଗବାନ ପ୍ୟୁରିଟି ଗୋଟେ ଜିନିଷ କରିଛନ୍ତି ନା ତାଠୁ ସୁନ୍ଦର ନାହିଁ। ଗୋଟେ ଗୋଲାପର ବାସ୍ନାଟା ଯେମିତି ଆପଣ ଗୋଲାପରୁ ପାଇବେ, ଯେତେ ପରଫ୍ୟୁମ୍ ଲଗାନ୍ତୁ ସେଇଟା କେବେ ଇଭେନ୍ ଡଜନ୍ କମ୍ କ୍ଲୋଜ୍। ଆପଣ ଯେଉଁ ଦେଖିବେ ଜହ୍ନକୁ ଗୋଟେ ଆକାଶରେ ଦେଖିବେ ଯେମିତିଆ, ଆପଣ ଯେତେ ଭଲ ଫଟୋ ପକାନ୍ତୁ ଇଟ୍ସ ନଟ୍ ଦ ସେମ୍। ତ ନେଚୁରାଲ୍ ଜିନିଷ, ଅଥେଣ୍ଟିକ୍ ଜିନିଷ, ପିଓର୍ ଜିନିଷ ଆଇ ଲଭ୍, ଆଉ ମୁଁ ତାକୁ ସପୋର୍ଟ ବି କରେ। ଆଉ ସମସ୍ତେ କୁହେ ଯେ ନେଚୁରାଲିଟିରେ ଯେତିକି ଆନନ୍ଦ, ଯେତିକି ଯାହା ଅଛି ସେଇଟା ତୁମେ ଆର୍ଟିଫିସିଆଲିଟିରେ କେବେ ପାଇପାରିବନି। ଜଷ୍ଟ ମର୍ଜ ଇନ୍ ଟୁ କନେକ୍ଟ ୱିଥ୍ ନେଚର। ଏତେ ଡ୍ୟାନ୍ସ ଡ୍ରାମା ଭିତରେ କେଉଁଟା ଭାରି ଆପଣଙ୍କୁ ମୋତେ ଭଲ ଲାଗିଛି? ମୋତେ ବୁଦ୍ଧ ଭଲ ଲାଗିଥିଲା, ବୁଦ୍ଧା ଦ ପାଥ୍ ଅଫ୍ ଲାଇଟ୍, ତା ଡ୍ୟାନ୍ସ ଡ୍ରାମାର ମାନେ। ମୁଁ ଡ୍ୟାନ୍ସ ଡ୍ରାମା ଆରମ୍ଭ ଆମେରିକାରେ ଏଥିପାଇଁ କରିଥିଲି ଟୁ ଏଜୁକେଟ୍ ପିପୁଲ୍ ୱିଥ୍ ଆୱାର ଷ୍ଟୋରିଜ୍ ଆଣ୍ଡ ଆୱାର କଲଚର। ମୋର ପ୍ରଥମ ସଭା ପ୍ରଥମ ଡ୍ୟାନ୍ସ ଡ୍ରାମାଟା ହେଉଥିଲା ନୀଳମାଧବ, ଶ୍ରୀଜଗନ୍ନାଥଙ୍କର, କେମିତି ନୀଳମାଧବରୁ ଜଗନ୍ନାଥ ମନ୍ଦିର ହେଲା, କେମିତି ହେଲା, ବିକଜ୍ ଆଇ ୱାଜ୍ ୱାନିଂ ଟୁ ଟେଲ୍ ଷ୍ଟୋରି ଅଫ୍ ଜଗନ୍ନାଥ ଟେମ୍ପଲ୍। ଆଉ ଯଦି ମୁଁ ସେମିତି କରିବି ତାହେଲେ ଆଟ୍ ଏ ଟାଇମ୍ ଆଇ କ୍ୟାନ୍ ଟକ୍ ଟୁ 500 ପିପୁଲ୍, ଆଟ୍ ଏ ଟାଇମ୍ 500 ପିପୁଲ୍ କ୍ୟାନ୍ ନୋ ୱାଟ୍ ଜଗନ୍ନାଥ ଟେମ୍ପଲ୍ ଇଜ୍ ଆବାଉଟ୍, ହେଲା। ତ ସେଥିପାଇଁ ମୁଁ ଏମିତି ଏମିତି ଥିମ୍ ନିଏ ଯେ ଏଇ ଯେଉଁ ଡ୍ରପ୍ର ଜର୍ଣ୍ଣି ଏ ଗୋଟେ ଲୋକକୁ ବାଧ୍ୟ କରିବ ଯେ ହଁ ମୁଁ ତ ଏକା ଜନ୍ମ ହୋଇଛି, କିନ୍ତୁ ମୁଁ ଫ୍ୟାମିଲିକୁ ଜଏନ୍ କଲି ଗୋଟେ ଝରଣା, ମୁଁ ଗୋଟେ କମ୍ୟୁନିଟି ଗୋଟେ ଦେଶକୁ ଜଏନ୍ କଲି ନଦୀ, କିନ୍ତୁ ଫାଇନାଲି ଦିସ୍ ଅଲ୍ ଥିଙ୍ଗ ମୁଁ ଏକୁଟିଆ ହିଁ ଡିଭାଇନ୍କୁ ମର୍ଜ କରିବି ଓସନ୍। ତ ଏମିତି ଥିମ୍ ନିଏ ଯେଉଁଟା ୟୁ କ୍ୟାନ୍ ଥିଙ୍କ୍ ଆବାଉଟ୍ ଇଟ୍, ହଁ, ଯେଉଁଠି ନିଜକୁ ନିଜେ ପାଇପାରିବେ ଏକ୍ଜାକ୍ଟଲି। ତ ବୁଦ୍ଧ ମୋତେ କାହିଁ ଭଲ ଲାଗିଥିଲା ନା, ମୁଁ ନିଜେ ହିଁ ବୁଦ୍ଧ କରୁଥିଲି। ତ ଯେତେବେଳେ ବୁଦ୍ଧଙ୍କର ଆମେ ବହୁତ ବୁଦ୍ଧଙ୍କର ଅହିଂସା କଥାଟିକୁ ନେଇଥିବେ, ଅହିଂସା ତାଙ୍କ ଲାଇଫ୍ ଜାଣି ନେଇଥିଲି, ମୁଁ ଫୋକସ୍ କରିଥିଲି ଯେ ବୁଦ୍ଧ କାହିଁକି ସ୍ପେଶାଲ, ଆଉ ଜିନିଷ ହେଉଛି କେମିତି ସେ ପାଥ୍ ଅଫ୍ ଲାଇଟ୍। ତ ସେ ଆମେ ଏମିତି ବି ଟ୍ରାନ୍ସଲେଟ୍ କରୁ ଯେ ଗୋଟେ ନବଜାତ ଶିଶୁକୁ ଛାଡ଼ିକିରି, ନବବିବାହିତା ଗୋଟେ ନିଜ ୟଙ୍ଗ ୱାଇଫ୍କୁ ଛାଡ଼ିକିରି, ବାପା ମାଆଙ୍କର ସେବା ନକରି ଛାଡ଼ିକିରି ସେ ପଳେଇଗଲେ ଇଏରେ, କେତେ ସ୍ୱାର୍ଥପର କଥା। ସେ ନିଜ ଏଣ୍ଟରଟେନମେଣ୍ଟ ପାଇଁ ପଳେଇଗଲେ, ହାଉ ଆବାଉଟ୍ ଡ୍ୟୁଟିଜ୍? ଡ୍ୟୁଟିଜ୍ ଆର୍ ଇମ୍ପୋର୍ଟାଣ୍ଟ ଟୁ। ତ ମୋର ଏବେ ଡ୍ୟୁଟି ଏଠି ଆପଣମାନଙ୍କ ସାଙ୍ଗେ କଥା ହେବା, ମୁଁ ପଳେଇଯିବି ନାହିଁ, ମୋତେ ଆଉ କ'ଣ କରିବାର ଅଛି, ଇଟ୍ସ ନଟ୍ ୟୁ ନୋ ମାଇ ଡ୍ୟୁଟି ଇଜ୍ ଟୁ ବି ହିୟର୍। ତ ଏକଥା ବି ପ୍ରଶ୍ନ ବହୁତ ଉଠିଥିଲା, ତ ସେଇଟା ମୋ ମନରେ ବି ପ୍ରଶ୍ନ ଥିଲା, ମୁଁ ନିଜେ ବି ସେ ପ୍ରଶ୍ନର ଉତ୍ତର ପାଇବାକୁ ଇଚ୍ଛା କରୁଥିଲି। ତ ସେଥିପାଇଁକା ମୁଁ ସେ ଡ୍ୟାନ୍ସ ଡ୍ରାମାଟା କଲି, ମୁଁ ନିଜେ ହିଁ ବୁଦ୍ଧ କରୁଥିଲି। ଯେତେବେଳେ ସେ ଏନ୍ଲାଇଟେନମେଣ୍ଟ ଯେ ଯେଉଁ ଡିଜାୟର ଯେଉଁ ସେ ଘର ଛାଡ଼ିକି ଯାଉଛନ୍ତି, ସେ ମ୍ୟୁଜିକ୍ଟା ଯେତେବେଳେ ବାଜିବ, ମୁଁ ଗାଡ଼ି ଚଲାଇଲା ବେଳେ ବହୁତ ଶୁଣେ ମ୍ୟୁଜିକ୍, କାରଣ ଗାଡ଼ି ଚଲାଉଛି ନା, ତ ସେତେବେଳେ ଶୁଣେ ଆଇ ହାଭ୍ ଟୁ ପୁଲ୍ ଓଭର୍, ମୁଁ ମାନେ ସାଇଡ଼୍ରେ ପୁଲ୍ କରି କାର୍ ମୁଁ କାନ୍ଦି କାନ୍ଦି କାନ୍ଦିବି, ପୁରା କୋହ ପୁରା ଭୋ ବୋଇ କାନ୍ଦିବି, କାରଣ ମୁଁ ତାଙ୍କର ଯେଉଁ ଦୟାଟା ମନରେ ନା, ସେ ଜିନିଷଟା ଫିଲ୍ କଲି ଯେ ସେ କାହିଁକି ଛାଡ଼ିଥିଲେ, ଯେହେତୁ ସେ ଅଲ୍ଟରନେଟ୍ ସେବା, ଅଲ୍ଟରନେଟ୍ ଡ୍ୟୁଟି କଥାଟା ଭାବିଥିଲେ, କ'ଣ ମୋ ଡ୍ୟୁଟି ଏ ରୋଗରୁ ପର୍ମାନେଣ୍ଟଲି ନିରୋଗ କେମିତି କରିବି, ଏ ସଫରିଂ ଦୁଃଖ ଦୁନିଆର ଦୁଃଖରୁ ପର୍ମାନେଣ୍ଟଲି ଜଣକୁ କେମିତି ଖୁସି ଆଣିଦେବି, ପର୍ମାନେଣ୍ଟଲି ସେ ଭାବିଥିଲେ, ଔଷଧ ଦେଇକରି ଭଲ କରିବା ଭାବିନଥିଲେ, ପର୍ମାନେଣ୍ଟଲି ରୋଗ ହେବ ହିଁ ନାହିଁ। ଯେତେବେଳେ ଆମେ ବୁଝିଯିବା ଯେ ଶରୀରକୁ ରୋଗ ହେଉଛି, ମୋତେ ହେଉନି ରୋଗ, ମୋତେ କେବେ ବି ହେବନି। ଆଜ୍ଞା, ଜଣେ କଲର୍ ଅଛନ୍ତି, ହ୍ୟାଲୋ, ରୂପରାଜ ଅଛନ୍ତି, ଗୁଡ୍ ମର୍ଣ୍ଣିଂ। ହାଇ ହାଇ ସାର୍, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କୋଉ କହୁଥିଲେ? ୟୁନିକ୍ ନାଟେ ଆପଣ, ହ୍ୟାପି ନ୍ୟୁ ଇୟର ଟୁ ଇଚ୍ ଆଣ୍ଡ ଏଭ୍ରିୱାନ୍। ଥ୍ୟାଙ୍କ ୟୁ ଜ୍ୟୋତି ମ୍ୟାମ୍, ଆଇ ଆମ୍ ରିଅଲି ଫିଲିଂ ସୋ ପ୍ରିଭିଲେଜ୍ ଟକିଂ ଟୁ ୟୁ ରାଇଟ୍ ନାଓ। ଓକେ, ୱେୟାର ଆର୍ ୟୁ ଫ୍ରମ୍? ସାର୍, ମାଇ ହୋମ୍ ଟାଉନ୍ ଇଜ୍ ଫ୍ରମ୍ ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ଆଣ୍ଡ କରେଣ୍ଟଲି ଆଇ ଆମ୍ ୱାର୍କିଂ ଆଟ୍ ଟାଟା ଷ୍ଟିଲ୍ CSR ଯାଜପୁର ସୁକିନ୍ଦା ବ୍ଲକ। ଆଚ୍ଛା, ଓଡ଼ିଆରେ କହି କହୁନ ତାହେଲେ, ତ ସମ୍ବଲପୁରରେ କହି ପାରୁଛ? ସରି, ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ, ଏନି ଲାଙ୍ଗୁଏଜ୍ ୱେଲକମ୍, କିନ୍ତୁ ଓଡ଼ିଆଟା ମଜା ଅଲଗା ଅଛି। ଓଡ଼ିଆଟା କହୁନ ମ୍ୟାଡମ, ହେଇ ଯାଇଛି ତ, ମୁଁ ଭାବିଲି ବୋଧେ ମ୍ୟାଡମ୍ କର USA ରୁ କୌଣସି ଛାତ୍ର ଫୋନ୍ କଲେ ବୋଲି। ନାଇଁ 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 ମ୍ୟାଡମ୍। ଓକେ, କ'ଣ ପଚାରିବା କଥା ପଚାର? ସାର୍, ମୋର ହାୱା ଅଛି କି ମୋର ଏଇଠୁ ଟ୍ରାନ୍ସଫର୍ ହବ ଯୋଡ଼ାକୁ, ଆଣ୍ଡ ଆଇ ହାଭ୍ ଏ ନିସ୍, ଆମ ଗୋଟେ ଝିଆରୀ ଅଛି ଯାହାକୁ ମୁଁ 3 ବର୍ଷରୁ ମୋ ପାଖରେ ରଖିଛି, ଆଣ୍ଡ ସି ଇଜ୍ ଭେରି କ୍ରେଜି ଏବାଉଟ୍ ଓଡ଼ିଶୀ ଡାନ୍ସ, ଭେରି ଭେରି କ୍ରେଜି, ସେ ଖାଇଲା ବେଳେ ବି, ନାଚିଲା ବେଳେ ବି, ଗାଧିଲା ବେଳେ ବି, ସବୁବେଳେ ହିଁ ସେ ଓଡ଼ିଶୀ ଡାନ୍ସ କରେ, ଟିକେ ଟିକେ ଶିଖାଏ ତାକୁ, ଆଣ୍ଡ ମୋର ଏବେ ଯୋଡ଼ାକୁ ଟ୍ରାନ୍ସଫର୍ ହେବାକୁ ଅଛି। ପ୍ରଥମ ଥର ମୁଁ ଯାଉଛି ଯୋଡ଼ାକୁ, ବହୁତ ବର୍ଷ ପ୍ରେଗନେଣ୍ଟ, ପ୍ରଥମ ଥର ନୁହଁ, ମୁଁ ଯାଇଛି, ସବୁ ବର୍ଷ ମୁଁ ଯାଇ 2-3 ଥର, କିନ୍ତୁ ପ୍ରଥମ ଥର ଆମେରିକାରୁ ଫେରିଲା ପରେ ପ୍ରଥମ ଥର ମୁଁ ସେଠି ପରଫର୍ମ କରିବାକୁ ଯାଉଛି, ସେଠି ଆମର ଯୋଡ଼ାରେ ମହୋତ୍ସବ ହେବ,
ଫେବୃଆରୀ 6, 7, 8 ବୋଧେ ତ ଫାର୍ଷ୍ଟ ଡେ ଓପନିଂ ଡେ ମୁଁ ସେଠି ପରଫର୍ମ କରିବି ଆଉ ମୋ ପିଲାମାନେ ବି ଆସିଥିବେ ତ ଆପଣ ନିଶ୍ଚିତ ଭାବରେ ଆସିକି ମୋତେ ଭେଟି କରନ୍ତୁ ଆପଣ କହିବେ ଆପଣ ନ୍ୟୁଜ୍ ଚ୍ୟାନେଲରେ ଫୋନ୍ କରିଥିଲେ ବୋଲିକିରି ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କାହା ସାଙ୍ଗରେ ବି କନେକ୍ଟ କରିବି ଗୋଟେ ଜିନିଷ ହେଉଛି ଗୋଟେ ଫୁଲ ଫୁଟିଲେ ନା ତା'ର ବାସ୍ନାଟା ନିଶ୍ଚିତ ବାହାରକୁ ଯିବ ସେ ଯଦି କ୍ରେଜି ହେଇକି ନାଚୁଛି ତା ବାଟଟା ନିଶ୍ଚୟ ଖୋଲିଯିବ ଆପଣମାନେ ଯଦି ତାକୁ ସପୋର୍ଟ କରୁଛନ୍ତି ତା ବାଟ ଖୋଜି ଖୋଜି ସେ ନିଶ୍ଚିତ ତା'ର ଡେଷ୍ଟିନେସନକୁ ପହଞ୍ଚିଯିବ ବିଲକୁଲ ସନ୍ତୋଷ ଅଛନ୍ତି ଆଠଗଡ଼ ଗୁଡ୍ ମର୍ଣ୍ଣିଂ ନବବର୍ଷର ଅଭିନନ୍ଦନ ଭାଇ ଆଜ୍ଞା କ'ଣ ପ୍ରଶ୍ନ ଆପଣଙ୍କୁ ପ୍ରଶ୍ନ ଓଡ଼ିଶୀ ନୃତ୍ୟର ଜନ୍ମଦାତା କିଏ ଆଉ ତାଙ୍କର ଜନ୍ମଦିବସ କେବେ ପାଳନ କରାଯାଏ ଓଡ଼ିଶୀ ନୃତ୍ୟର ଆଜ୍ଞା ଆଚ୍ଛା ଏକ୍ଜାମ୍ ଓଡ଼ିଶୀ ତ ଆପଣ ଜାଣିଛନ୍ତି ଆମେ କହୁ ଯେ 2nd century BC ପୂର୍ବରୁ ଆସୁଛି ବୋଲି ତେଣୁ ଯେଉଁଟାକି ଆମର ଏତେ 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 ହଜାର ହଜାର ବର୍ଷ ତଳର ଜିନିଷ ତା'ର ଜନ୍ମଦିନ ପାଳନ କରିବାର ଆମର ସତ୍ସାହସ ନାହିଁ କାରଣ ଗୋଟେ ଗଛ ଯଦି ମୁଁ ଦେଖିଛି ଯେ 50 ବର୍ଷ 100 ବର୍ଷ 200 ବର୍ଷରୁ ମୋ ଘର ଆଗରେ ଠିଆ ହେଇଛି ତା ଜନ୍ମଦିନ ମୁଁ ପାଳନ କରିବି ମୁଁ ବହୁତ ଛୋଟ ସେ ଗଛ ପାଖରେ ତେଣୁ ଏଇ ଯେଉଁ କଳାଟା ନା ଏଇଟା ଏତେ ପୁରୁଣା ଏଇଟା ଜଗନ୍ନାଥଙ୍କ ମନ୍ଦିରର କଳା ଦେବଦାସୀ ମାହାରି ଗୋଟି ପୁଅ ଓଡ଼ିଶୀ ତେଣୁ ୟାର ଜନ୍ମଦିନ ସବୁଦିନ ଆମେ ଯେତେବେଳେ ବି କହିବା କଦାଚିତ୍ କାଳନ୍ଦି ୟାର ଜନ୍ମଦିନ ତେଣୁ ୟାର ଯେବେ ଆମେ ପ୍ରାକ୍ଟିସ୍ କରିବା ଯେବେ ଆମେ ଷ୍ଟେଜ୍ରେ ପରଫର୍ମ କରିବା ତା'ର ସେବେ ହିଁ ଜନ୍ମଦିନ ଯଦି ଆମେ ସବୁବେଳେ ତା'ର ସେଇ ରିସ୍ପେକ୍ଟଟା ରଖିଥିବା ତେବେ ହିଁ ଏଇ ନାଚଟା ସେମିତି ହିଁ ସୁନ୍ଦର ଭାବରେ ସବୁଦିନ ଗଢ଼ି ଉଠିବ ଆପଣ ଜନ୍ମଦିନ ଆଜି କରୁନାହାନ୍ତି ବିଲକୁଲ ଥ୍ୟାଙ୍କ ୟୁ ଭେରି ମଚ୍ ଫୋନ୍ କରିଥିଲେ କିନ୍ତୁ ଆମ ପାଖରେ ଗୋଟେ ଭିଡ଼ିଓ ଅଛି ନୃତ୍ୟର ମ୍ୟାଡ଼ାମଙ୍କର ନଜର ପକାଇବା ଦେଖାଯିବାରେ ବହୁତ ମୋଟା ଅଛି କିନ୍ତୁ ଆପଣ ଏଜ୍ କହିଲା ପରେ ଆଉ କେହି ମୋଟା କହିବେନି ଆପଣଙ୍କୁ 54-55 କହିଲା ପରେ ଆଉ କେହି ମୋଟା କହିବେନି ତ ଏଇଟା ହେଉଛି ବନାରସର ଷ୍ଟୋରି କେମିତି ଗୋଟେ ମାନେ ଶିକାର ଗୋଟେ ମୁମୁକ୍ଷୁ ବନାରସ ଗଳିରେ ଯାଉଛି ଭଗବାନ ଖୋଜୁଛି ତ ଲାଷ୍ଟରେ ସେ କାହିଁକି ବନାରସକୁ ଯାଆନ୍ତି ଲୋକମାନେ ଦେହ ତ୍ୟାଗ କରିବା ପାଇଁ କହନ୍ତି ଯେ କାଶୀରେ ମରିଲେ ମୁକ୍ତି ହୁଏ କ'ଣ ପାଇଁ ତାରି ଷ୍ଟୋରିଟା ଯେ ବନାରସର କ'ଣ ପାଇଁ କହନ୍ତି ଯେ ସେଠି ମରିଲେ ମୁକ୍ତି ପ୍ରାପ୍ତି ହୁଏ ସେଠି ମୋକ୍ଷ ପ୍ରାପ୍ତି ହୁଏ ଶିବ କାନରେ ମନ୍ତ୍ର ଫୁଙ୍କନ୍ତି ଏସବୁ କଥା କିମ୍ବଦନ୍ତୀ କାନରେ କହନ୍ତି ହଁ ସେଇଟା କିମ୍ବଦନ୍ତୀ ଅଛି ମୋର ଅଣ୍ଡରଷ୍ଟାଣ୍ଡିଂ ଏଇଆ ଗୋଟେ ସ୍ପିରିଚୁଆଲ ଜାଗାରେ ଯେମିତି ଭାଇବ୍ରେସନଟା ଥାଉଜେଣ୍ଡସ ଅଫ୍ ଇୟର୍ସ ଭାଇବ୍ରେସନଟା ଏତେ ଷ୍ଟ୍ରଙ୍ଗ ଅଛି ଅଟୋମେଟିକାଲି ଭଗବତ ପ୍ରେଜେନ୍ସଟା ଆପଣ ଫିଲ୍ କରିବେ ହଁ ଯେମିତି ଗୋଟେ ଆପଣ ଆମେରିକାରେ ଗୋଟେ ବାର୍କୁ ଯିବେ ସେଠି ଆପଣ ସ୍ମୋକ୍ ଆଉ ଡ୍ରିଙ୍କ କରିବାର ଆଉ ସବୁ ଯେଉଁ ତମାସିକ ଏନର୍ଜିର ଆଭାସ ହେବ ଆପଣଙ୍କୁ ଇଚ୍ଛା ହେବ ଯେ ନାଚିବି ଗାଇବି ବହୁତ ମାନେ ଏମିତି ତମାସିକ ଏନର୍ଜିର ଆପଣଙ୍କୁ ଆସିବ ବିଳାସର ଏନର୍ଜିଟା ଆସିବ ଗୋଟେ ମନ୍ଦିର ଗଲେ ଆଧ୍ୟାତ୍ମିକ ଏନର୍ଜିଟା ଆସେ ତ ବନାରସ ଗୋଟେ ଆଧ୍ୟାତ୍ମିକ ଭୂମି ତା ଦେହରେ ଗଙ୍ଗା ବହିଛନ୍ତି ହଜାର ବର୍ଷ ଧରି ଲୋକମାନେ ପୂଜାପାଠ କରୁଛନ୍ତି ସେଠି ସବୁ ମଣିକଣିକା ଘାଟରେ ଅହନିଶି ଶବଦାହ ହେଉଛି ତ ଗୋଟେ ବୈରାଗ୍ୟ ଗୋଟେ ସମର୍ପଣ ଭାବ ଗୋଟେ କନେକ୍ସନ୍ ଭଗବାନ ଦ୍ୱାରା ଅଟୋମେଟିକ୍ ଆସିଯାଏ ତା ସହିତ ମୁଁ ହିଷ୍ଟ୍ରି କହୁଥିଲି ଯେ କେମିତି 2 ନଦୀ ବରଣ ଆଉ ଅସି ମିଶିଗଲା ପରେ ବାରାଣସୀ ନାଁ ହେଇଛି ତ ଏଇ ଷ୍ଟୋରିଟା କହୁଥିଲି ବାରାଣସୀ ପାଇଁ ମୁଁ କହୁଛି ଆମର ଓଡ଼ିଶା ଇଣ୍ଡିଆର କଥା ମୁଁ ସେଠି ଏହା ଦ୍ୱାରା ହିଁ ଏଜୁକେଟ୍ କରାଏ ଲୋକଙ୍କୁ ନୃତ୍ୟର କଥା ଆଣ୍ଡ ମାନେ ଜାଣିବା ପାଇଁ ଚାହିଁବୁ ନିହାତି ଭାବରେ ଆପଣଙ୍କ ଠାରୁ ଆଉ ଟିକେ ବ୍ୟକ୍ତିଗତ ଭାବରେ ବାପା ମା ଯେତେବେଳେ ଜାଣିଲେ ଆପଣ ଓଡ଼ିଶୀକୁ ନେଇ ଏତେ ଆଗକୁ ଗଲେଣି ସେତେବେଳେ ପ୍ରାଉଡ୍ ଫିଲ୍ କରିଥିଲେ ଆପଣଙ୍କ ଉପରେ ବାପା ଯେତେବେଳେ ମନା କରୁଥିଲେ ତାପରେ ଆପଣ ଜିଦି କରି ଶିଖିଲେ ସେ ମାନେ ନାଚ ପାଇଁ ମନା କରୁଥିଲେ କିନ୍ତୁ ମୋର ବହୁତ ସବା ପ୍ରଥମ ନାଚ ମୋ ବାପା ହିଁ ଶିଖେଇଥିଲେ ବାପା ହିଁ ଶିଖେଇଥିଲେ ବାପା ହିଁ ଶିଖେଇଥିଲେ ସବା ପ୍ରଥମ ନାଚ ମୁଁ 3 ବର୍ଷର ବେୟାର୍ଲି ଆଇ ୱାଜ୍ ୱାକିଂ ବେଶ କରି ଠିଆ କରିଦେଇଥିଲେ ଏମିତି ମହେ ପାନ ଘାଟ ପେନ୍ ଏମିତି ମୋତେ ଶିଖେଇଥିଲେ କିନ୍ତୁ ସେ ଭବିଷ୍ୟତ ଭାବୁଥିଲେ ଯେ ୟାର ଫ୍ୟୁଚର୍ଟା ବୋଧେ
କିଛି ଠିକ ହବ କି ନ ହବ ନାଚ ଶିଖିବାକୁ ହି ୱାଜ୍ କନ୍ସର୍ଣ୍ଣ ଆବାଉଟ୍ ମି କିନ୍ତୁ ସେ ମ୍ୟୁଜିକ୍ ଶିଖିବା ପାଇଁ କେବେ ମନା କରିନଥିଲି ଆମ ଘରକୁ ଜଣେ ତବଲା ସାର୍ ଆସିଥିଲେ ମୋତେ ତବଲା ଶିଖିବା ପାଇଁ ମୁଁ ଯାଇକି ଲୁଚି ଯାଏ ସେ ଯେତେବେଳେ ଶିଖିବାକୁ ଆସିବ ମୁଁ ଯାଇ ଲୁଚି ଯିବି ମୋତେ କେହି ପାଇବେନି କାରଣ ମୋତେ ତବଲାରେ ଇଣ୍ଟରେଷ୍ଟ ନଥିଲା ତାପରେ ସେ ଗୋଟେ ଗୀତ ସାର୍ ହାୟର୍ କଲେ ମୋ ବାପା ବି ସୌଖିନ ଭାବରେ ଗୀତ ଗାଉଥିଲେ ତ ସେ ମୋତେ ଗୀତ ସାର୍ ଗୋଟେ ହାୟର୍ କଲେ ସେ ଗୀତ ସାର୍ ଆସିଲା ବେଳକୁ ମୁଁ ହୋମୱାର୍କ ଧରି ବସିବି କ'ଣ କରିବି ମୋର ଆଉ କିଛି ଅଛି କି ପଳେଇଯିବି କୁଆଡ଼େ ଉଭେଇଯିବି ନାଚ କଥା କହିଲେ ଆଇ ଆମ୍ ଅଲୱେଜ୍ ଦେୟାର ତ ନାଚ ମୋର ଜନ୍ମରୁ ହିଁ ମୋର ନାଚ ପ୍ରତି ପ୍ୟାସନ୍ ପାଠପଢ଼ାରେ କେତେ ଅବଲ ଥିଲେ ମୋତେ ନାଚ ଆଧ୍ୟାତ୍ମିକ ଜିନିଷ ଏଇ ଯେଉଁ ମ୍ୟାଜିକ୍ ପଛରେ କ'ଣ ଅଛି ଏ ମ୍ୟାଜିକ୍ କିଏ କାହିଁକି ପଛରେ ଆପଣ ଭାରି ଦୌଡ଼ନ୍ତି ବହୁତ ମୋର ଜୀବନରେ ଲାଗି ପଡ଼ିଛି ତେଣୁକରି ମୋର ଭାରି ଫୋକସ୍ଡ କ୍ୟାରେକ୍ଟର ମୋର ତେଣୁ ମୁଁ ଏନ୍ଜୟ କରେ ମୁଁ ଦେଖେ କିନ୍ତୁ କ୍ରେଜ୍ ନାଇଟ୍ ଏଇଟା ରିଲିଜ୍ ହେଇଛି ମୋତେ ଏବେ ଦେଖିବି ଏମିତି ନାହିଁ ମୋତେ ଯେତେ ସମୟ ଅଛି ଦେଖିବି ବଟ୍ ସବୁ ଦେଖିବେ ମୁଁ ଦେଖିବି ସବୁ ଏନ୍ଜୟ କରିବି ସବୁ କିନ୍ତୁ ୱେନ୍ ଆଇ ଆମ୍ ରେଡ଼ି ଦେନ୍ ଇଟ୍ସ ରିଲିଜ୍ ଫର୍ ମି ଓକେ କେତେ ବର୍ଷ ଚାଲିବା ଭିତରେ କିଛି ଅପସୋସ୍ ରହିଯାଇଛି ମ୍ୟାଡ଼ମ୍ ଆଜି ବି ଯେତେବେଳେ ପଛକୁ ବୁଲିକି ଚାହାନ୍ତି ପଚାଶ ବର୍ଷର ଜର୍ନି ମୁଁ ଏଇଟା କରିପାରିଲି ବା ଏଇ ଜିନିଷଟା ଗୋଟେ କରିପାରିଛି ମୋ ଲାଇଫ୍ରେ ନା ଆକ୍ଚୁଆଲି କୌଣସି ଅପସୋସ୍ ନାହିଁ ଗୋଟେ ଜିନିଷ ଯଦି ମୁଁ ଖୋଳି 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 ବାହାର କରିବି ଆଇ ୱାଜ୍ ଭେରି ୟଙ୍ଗ ମଦର ତେଣୁ ମୋ ପୁଅକୁ ଠିକ୍ରେ ଆଇ ଥିଙ୍କ୍ ବିକଜ୍ ଆଇ ୱାଜ୍ ୟଙ୍ଗ ମାଇ ସେଲ୍ଫ ତ ମୋ ପୁଅକୁ ଯଦି ଆଉଥରେ ସୁଯୋଗ ମିଳନ୍ତା ତା'ର ତାକୁ ଛୋଟ ମାନେ ବେବି ପାଳିବା ପାଇଁ ଆଇ କୁଡ୍ ଡୁ ବେଟର ଆଇ ଥିଙ୍କ୍ ସୋ ଆପଣ ଗ୍ରାଣ୍ଡ ଚିଲଡ୍ରେନ୍କୁ ସେଇଟା ଦେଇଦେବେ ନିଶ୍ଚିତ ଭାବରେ ମୋ ଗ୍ରାଣ୍ଡ ଡଟର ଚାରି ବର୍ଷରେ ସେ ଅଲରେଡି ମଙ୍ଗଳାଚରଣ ଆସି ସାରିଲାଣି ଓଉ ସେ ବି ଓଡ଼ିଶୀ ସହିତ ଜଡ଼ିତ ତେଣୁକରି ହଁ ସେଇଟା ହିଁ ଗୋଟେ ଜିନିଷ ଆଇ ମାଇଟ୍ ୱାଣ୍ଟ ଟୁ କରେକ୍ଟ ଇଟ୍ ଇଫ୍ ଆଇ ଗେଟ୍ ଏ ଚାନ୍ସ ବଟ୍ ୟୁ ନୋ ଆଇ କ୍ୟାନ୍ କରେକ୍ଟ ନାଓ ହି ଇଜ୍ ଷ୍ଟିଲ୍ ବେବି ଫର୍ ମି ହି ଇଜ୍ ଅଲୱେଜ୍ ଗୋଇଂ ଟୁ ବି ବେବି ଫର୍ ମି ଆପଣ ଗୋଟେ ପୁଅ ଗୋଟିଏ ପୁଅ ମୋର ଆଚ୍ଛା ସେ ତାଙ୍କୁ ବି କେତେବେଳେ ଓଡ଼ିଶା ଶିଖିଥିଲା ଆଇ ମୋ ପୁରା ତା ପାଖରେ ଏମିତି ବସିଲି ଓକେ କାରଣ ବର୍ତ୍ତମାନ ମୁଁ ତାକୁ ଆଟେନସନ୍ ଦେଇକି ତାକୁ କ'ଣ ଦରକାର ବର୍ତ୍ତମାନ ମୁଁ ସେଇଟା ଫିକ୍ସ ମ୍ୟାନେଜ୍ କରିବାକୁ କରୁଛି ଆଚ୍ଛା ସିଏ ବି ଓଡ଼ିଶୀ ଶିଖିଛନ୍ତି ନା ବହୁ ଓଡ଼ିଶୀ ଶିଖିଛନ୍ତି ନାଇଁ ସିଏ ହଁ ବହୁ ମୋର ଷ୍ଟୁଡେଣ୍ଟ ଥିଲା ନାଚ ଶିଖୁଥିଲା ପୁଅ ମର୍ଦଳ ବଜାଉଥିଲା ବାଇ ହବି କିନ୍ତୁ ସେ ବର୍ତ୍ତମାନ ବହୁତ ବଡ଼ ବ୍ୟାଙ୍କରେ ଗୋଟେ ଫାଇନାନ୍ସିଆଲ ଅଫିସର ଅଛି ୟୁଏସ୍ଏରେ ତାର ନିଜର ବର୍ତ୍ତମାନ କମ୍ପାନୀ ଜଏନ୍ କରିଛି ଆଉ ନିଜେ ହିଁ ଇନଭେଷ୍ଟମେଣ୍ଟ ଏସା ତେସା କ'ଣ ସେ କରୁଛି ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ ଫାଇନାନ୍ସ ବଟ୍ ଆପଣ ନୃତ୍ୟ ଫ୍ୟାନ୍ସି ନୃତ୍ୟ ଛଡ଼ା ଅନ୍ୟ କିଛି ବୁଝିବା ପାଇଁ ମଧ୍ୟ ଚାହାନ୍ତିନି ନୃତ୍ୟକୁ ହିଁ ଭଲ ପାଇଛି ନଟ୍ ଇଣ୍ଟରେଷ୍ଟେଡ୍ ତ ମୁଁ ଯେବେ ବି କିଛି ମାନେ ନମ୍ବର ଆସେ ମୁଁ କହିଲି ଗୁଡୁ ଇ ଡିଲ୍ ୱିଥ୍ ଇଟ୍ ମମି ୟୁ ସୁଡ୍ ନୋ ଆଇ ଡୋଣ୍ଟ ୱାଣ୍ଟ ଟୁ ଇଟ୍ସ ଅଲ୍ ରାଇଟ୍ ଓକେ ମ୍ୟାଡ଼ାମ୍ ନିହାତି ଭାବରେ ଯେମିତି ଦର୍ଶକଙ୍କ ରିକ୍ୱେଷ୍ଟ ଥିଲା ଗୀତ ଗାଇବା ପାଇଁ ଆମେ ଚାହିଁବୁ ଗୋଟେ ଆଚ୍ଛା ହଉ ବାଇ ଦ ୱେ ମୋତେ ଦୁଇ ତିନି ସପ୍ତାହ ହେଲାଣି ଜ୍ୱର ଥଣ୍ଡା ହେଇଛି ତ ମୋ ଭଏସ୍ଟା ପରମାନେଣ୍ଟଲି ଏମିତି ହେଇଯାଇଛି ବଟ୍ ଏନି ୱେ ଡିଲ୍ ୱିଥ୍ ଇଟ୍ ପଚାରୁଛନ୍ତି ମାନେ ଭୋଗନ୍ତୁ ଏ ଯେଉଁ ଗୀତଟା ନା ମୁଁ ଗାଁ ଗାଁ ବୁଲିକି କଲେକ୍ଟ କରିଥିଲି ଆଚ୍ଛା ମୋର ଗୋଟେ ଯେତେବେଳେ ମୋତେ ସମୟ ଥାଏ ମୁଁ ବଳଙ୍ଗା କି ପୁରୀ ରୋକ ଗାଁ ଏମିତି ଯାଇକି ହରଚଣ୍ଡୀ ମାଳଶ୍ରୀ କଲେକ୍ଟ କରିବି ତ କୃଷ୍ଣ ତାଣ୍ଡବର କିଛି ଗୋଟେ ଗୋପିନୀ ମଧ୍ୟ କଲେକ୍ଟ କରିବି ପୁରୁଣା ପୁରୁଣା ଅଥେଣ୍ଟିକ୍ ଗୀତ ଗୁଡ଼ା କଲେକ୍ଟ କରେ ଯେଉଁମାନେ ଗାଆନ୍ତି ତାଙ୍କ ସମୟରେ ପୁରୁଣା ଗୀତ ଯେଉଁମାନେ ଜାଣିଛନ୍ତି ସେ ଗୀତ ତାଙ୍କର ଦାନ୍ତ ଫାନ୍ତ ବି ନାହିଁ ଏମିତି ମାନେ ପୁରୁଣା ପୁରୁଣା ଲୋକ ତ ତାଙ୍କ ଗୀତ କଲେକ୍ଟ କରି ଆସିକି ମୁଁ ଡ୍ୟାନ୍ସ କରେ ଯେହେତୁ ସେ ଗୀତଟା ବଞ୍ଚିବ ସେଇ ସିରିଜ୍ରେ ସବୁ ସବୁଠୁ ମୁଁ ଭାବେ ଯେଉଁଟା ସହଜଟା ସେଇଟା ଗାଇଦେଉଛି ପ୍ଲିଜ୍ ବ୍ରଜ ରାଜକୁ ମୋର ବ୍ରଜ ରାଜକୁମର ଆଜ ନାସିଲେ ବିବେକ ମୋର ଗ ବ୍ରଜ ରାଜକୁମର ବ୍ରଜ ରାଜକୁମର ବ୍ରଜ ରାଜକୁମର ବ୍ରଜ ରାଜକୁମର ବହୁତ ବଢ଼ିଆ ସରିଗଲା ମ୍ୟାଡ଼ମ୍ ମ୍ୟାଡ଼ାମ୍ ବହୁତ ଜଣ ଓଡ଼ିଶୀ ଶିଖନ୍ତି ବାହାଘର ପୂର୍ବରୁ ବା ବାହାଘର ପରେ ସେମାନେ ଆଉ ଓଡ଼ିଶୀ ନୃତ୍ୟକୁ ଭଲ ପାଇ ପାରୁନାହାନ୍ତି
ছাড়ি দৌছন্তি বাট আজি গটে কন্ডিশন রহুচি কে হো যাহা নাচিলো নাচিলো থাউবে পরিবার দেখো রে এবে আউ গটে জিনিস মধ্যে দেখিয়া কো মিলুচি বহুত জন পুনি থরে বাহাগর র বহু বর্ষ পরে পুনি রিস্টার্ট করুচন্তি এন্ড রিস্টার্ট কলা বলু কো সেই আদা সেই অ্যাক্টিভিটি গুডা কো টিকে মিসিং রহুচি স্টেজ রে কোন করিবা দরকার দিটা জিনিস ইয়া পছরে আছি গটে হউচি জিনিস কো আমি কেতে গভীর ভাবরে আম ভিতরে প্যাশন আছে ধরন্তু আপনি এই কামটাকে গভীর ভাবে প্যাশনেট ভাবে ভাল পাচ্ছেন আপনি যেকোন পরিস্থিতিরে বি আপনার কলে বলে কৌশলী বি কনভিন্স করাই আপনার যেকোন বাধাবিঘ্ন আসব সে শাশু শ্বশুর বাধা রূপে আসন্তু কি আপনার স্পাউস আসন্তু কি পরিস্থিতি আসু কি ফাইনান্সিয়াল কন্ডিশন আসু কি আপনার হেলথ আসু যা বি বাধা আসব না আপনার যদি ডিপলি ইনস্পায়ার্ড অনেক ডিপলি উৎসাহিত অমিটেড অপনার বাট কাঢ়িদেবে করিয়া পেকি ফুল টাইম নকলি পার্ট টাইম করিবে সবুদিন নকলি সপ্তাহ থরে আসিকি ইন্টারভিউ কার গটে নেবে তেণু করি যদি নাচটা সেতকি ডিপলি যা জনকর অছি সে বাট নিশ্চয় খোঁজি বাহার করিব কেমতি হেলে শাশুঙ্কু কনভিন্স করাইব কেমতি হেলে হাজবেন্ডকু কনভিন্স করাইব যে মু মো নিজর শোক পাই করিবি ম্যাডাম ওড়িশীকু যে শোক কথা কহিলে বর্তমান সমস্ত ভিতরে গোটিয়ে স্পৃহা যে আমি বিদেশে যাই নাচিবু আমি বহুত পয়সা কমিবু এবে ওড়িশীটা গোটে ইনকম সোর্স বি হইছে আপন নিজে দেখুতিবে এবং আপন নিজে অনুভব বি করুতিবে ইয়াকু কোনে কি কোন কইবে জন গুরু ভাবরে মু কইবি যে আগেন যে যেহেতু আমি মিস আন্ডারস্ট্যান্ড করু যে পয়সা আমকু খুশি সুখ পয়সা দেব আপনকু ভোক হচ্ছে আপনকু মু গোটে ব্যাগ পয়সা দেবি আপন খুশি পারিবে কি সেই সময় যে আপনকু শুকিলা রুটি টিকে বজা দে দেবি আপনার পয়সাটা ধরবে না শুকলা রুটি ধরবে বুঝছেন না তেমন লোক মানুষ গোটে এটা আইডিয়া আছে যে পয়সা অবশ্যই সে শুকলা রুটি দুই মিনিটে তাজা রুটি নান কিনি দেব পয়সা হি কিনি দেব তেমন আপিয়ার্স এমতি জনা পড়ে যে পয়সা হি সব জিনিস খুশির কারণ মোর যদি পয়সা আছে গোটে কঠা বাড়ে দিয়ে পারি মোর যদি পয়সা আছে বঢ়িয়া ফাইভ স্টারে খাইপারি পয়সা তেমন পয়সা পছরে সে দৌড়ন্তি লোক বিকজ পয়সা হি সোর্স রাইট কিন্তু সে ভাবি পারন্তিনি কি কোঠা ঘরে মধ্যে যদি মনরে শান্তি নাই আপনার ভালরে শোইপারে নি আপনার ফাইভ স্টারে বসিবে যদি পেটরে হজম করার শক্তি নাই আপনার কিছু খাইপারে নি বুঝলে না তেণু করে দুইটা যাক ব্যালেন্স করি তো সে বটম কে যাতি সে গভীরতার যে বটমটা না সে গভীরতা কু আমার যাবার টিকে হ্যাঁ ধৈর্য নাই সময় নাই তেমন বটম কু যাতি বটমে গেলে আমি জাঁয়া যে পয়সা খুশি দিয়ে নি খুশি মনরু আসে গছ তলে বড়িয়া সুলসুলিয়া পবন হোথ এবে শীত দিনটা আপন নিয়া পাখরে গোটে লোকক সঙ্গে বসিকি নালি চা বড়িয়া কড়কড় নালি চা রাতে পিবে কড়কড়িয়া শীতরে তা দিয়ে আনন্দ আসব লক্ষ টাকা ব্যাঙ্ক রইলে সে আনন্দ কোন পাইপারে সে কথা লোক বুঝিপারে আজ্ঞা যাও ম্যাডাম আমি কিন্তু তাদের আউ গোটে লা যে ফেরিলে কাইকি সে কনেকশন রুয়ে কাইকি রুয়ে না এটা গোটে সম্পর্ক দেখুন আপনার সঙ্গে মু সবুদিনে দেখাইবি কন্টিনিউসলি আমার যে রিলেসনটা রহব আপনার সঙ্গে বর্ষে থরে দেখাবি সে রিলেসন রহব কি কেবে নুয়ে বুঝলে না তো নাচ সাংরে সেমতি আমি সবুদিন করুছি মোর যে গভীরতা নিবিড় সম্পর্ক আছে মু সপ্তাহকে থরে করিবি সে সম্পর্ক আসিব কোন এক্স্যাক্টলি সেই জিনিস থ্যাংক ইউ ভেরি মাচ ম্যাডাম আমি কইব আপনার সহিত আমার নিশ্চয় দেখা হো দেখা হো দান জগন্নাথ করন্তু নিশ্চিত দেখা হো জগন্নাথ করন্তু আপন মানে বহুত খুশি রুহন্তু ভাল স্বাস্থ্য আপন রহু মন খুশি রহু আর যে দেখুছেন সে করবি ভালো স্বাস্থ্য আর মন খুশি রহু এ বর্ষটা আপনার বহু শুভ হো বহুত ধন্যবাদ ম্যাডাম সময় দেলে থ্যাংক ইউ ভেরি মাচ আজি পাই সময় হইছি বিদায় হ্যাভ আ গুড ডে বাই